ଜୀବନ ଜୀବନର ଅନ୍ୟ ନା ସଂଘର୍ଷ ଦୁନିଆରେ ଅନେକ ଲୋକ ଅଛନ୍ତି ହେଲେ ସମସ୍ତଙ୍କ ଜୀବନ ସଂଘର୍ଷପୂର୍ଣ୍ଣ ନଥାଏ ଯିଏ ସଂଘର୍ଷ କରିଛି ଜୀବନରେ ବେଶ ସଫଳତା ପାଇଛି ଜୀବନର ସ୍ୱାଦ କ'ଣ ବୁଝିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ ନମସ୍କାର ଦର୍ଶକ ବନ୍ଧୁ ମୁଁ ଜୟେନ୍ଦ୍ର କେହି କେବେ ଭାବିନଥିଲେ ଏକ ନିପଟ ମଫସଲି ଗାଁର ପୁଅ ଦିନେ ଡାକ୍ତର ହେବ ଡାକ୍ତର ହେବା ଅନେକଙ୍କ ସ୍ୱପ୍ନ ଥାଏ ହେଲେ ଡାକ୍ତର ଏଥିପାଇଁ ସମସ୍ତେ ହୋଇପାରନ୍ତିନି କାରଣ ଡାକ୍ତର ହେବାର ରାସ୍ତା ଖୁବ୍ ଜଟିଳ ଏହି ରାସ୍ତାକୁ ପାର ହେବା ଅନେକଙ୍କ ପାଇଁ କଷ୍ଟସାଧ୍ୟ ସେଥିପାଇଁ ସମସ୍ତେ ଡାକ୍ତର ହେବା ମଧ୍ୟ କଷ୍ଟକର ହୋଇପଡ଼େ କିନ୍ତୁ ସେ ଡାକ୍ତର ହୋଇପାରିଥିଲେ ନିଜ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ ଏହି ସମ୍ମାନଜନକ ଡାକ୍ତର ହେବାର ନିଶା ତାଙ୍କ ମନରେ ଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଡାକ୍ତର ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଲେ ଅଦମ୍ୟ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଯୋଗୁଁ ଏକ ନିପଟ ମଫସଲି ଗାଁର ପୁଅ ଦିନେ ଡାକ୍ତର ହେବାରେ ସକ୍ଷମ ହୋଇଛନ୍ତି ଏମିତି ଏକ ସଂଘର୍ଷପୂର୍ଣ୍ଣ କାହାଣୀକୁ ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଡାକ୍ତର ବୈକୁଣ୍ଠନାଥ କରଣଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ ଶରଣକୁଳସ୍ଥିତ ବାବା ଲଡ଼ୁକେଶ୍ୱରଙ୍କ ପୀଠ ଏହି ପୀଠଠାରୁ ଅନତି ଦୂରରେ ଏକ ଗାଁ ପ୍ରାକୃତିକ ପରିବେଶ ଭରା ପଞ୍ଚରିଡ଼ା ମାନପୁର ପାଖ ସାପୁଆ ନଦୀକୂଳେ ଖଳିପାଟନା ଗାଁ ନୟାଗଡ଼ ଜିଲ୍ଲାର ଖଳିପାଟନା ଗାଁ ଏକ ନିପଟ ମଫସଲି ଗାଁ ଏହି ଗାଁରେ ବାସ କରୁଥିଲେ ସ୍ୱର୍ଗତ ମଦନ ମୋହନ କର ସେ ଥିଲେ ଜଣେ ସାହସୀ ସଚ୍ଚୋଟ ସ୍ପଷ୍ଟଭାଷୀ ଏବଂ କର୍ମଠ ଚାଷୀ ଚାଷ ବୃତ୍ତି କରିସାରିବା ପରେ ସ୍ଥାନୀୟ ହିଂସ୍ର ଜୀବଜନ୍ତୁ ଭରା ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ଆଣି ଗୁଜୁରାଣ ମେଣ୍ଟାନ୍ତି କେହି କେହି କୁହନ୍ତି ସେ ଭାରି ଜିଦ୍ ଖୋର ଆଉ ଆତ୍ମଅଭିମାନୀ ତାଙ୍କ ପତ୍ନୀ ଥିଲେ ସାବିତ୍ରୀ ଦେବୀ ସେ ଅତ୍ୟନ୍ତ ସରଳ ମିଷ୍ଟଭାଷୀ ସ୍ନେହବତ୍ସଳ ଏବଂ ଭାବପ୍ରବଣ ଭରା ମଣିଷଟିଏ ଥିଲେ ପିତା ମଦନ ମୋହନ କର ଏବଂ ମାତା ସାବିତ୍ରୀ ଦେବୀଙ୍କ ଔରସରୁ ଜନ୍ମ ହୋଇଥିଲେ ଦୁଇ ଝିଅ ଏବଂ ତିନି ପୁଅ ଦୁଇ ଝିଅ ହେଲେ କାଇଁଚ ରାଜ ଏବଂ ମାଣିକ ପ୍ରଧାନ ତିନି ପୁଅ ହେଲେ ବୈକୁଣ୍ଠନାଥ କରଣ ଦାସରଥୀ କରଣ ଏବଂ ବିଜୟାନନ୍ଦ କରଣ ୧୯୪୫ ମସିହା ଏପ୍ରିଲ ୧୧ ତାରିଖ ଏକ ଶିଶୁ ପୁତ୍ରକୁ ପାଇ ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା ସେ ଥିଲେ ବୈକୁଣ୍ଠନାଥ କରଣ ଏନ୍ତୁଡ଼ି ଶାଳରୁ କୁଆଁ କୁଆଁ ଡାକରୁ ଆରମ୍ଭ ହେଲା ତାଙ୍କ ଜୀବନଯାତ୍ରା ଧୀରେ ଧୀରେ ବଡ଼ ହୁଅନ୍ତି ବୈକୁଣ୍ଠ ଯେତିକି ବଡ଼ ହୁଅନ୍ତି ସେତିକି ସମସ୍ୟା ତାଙ୍କ ସାମ୍ନାକୁ ଆସେ ଖୁବ୍ ଗରିବ ପରିବାରରେ ଜନ୍ମ ହୋଇଥିବାରୁ ନା ଗଣ୍ଡେ ଭଲ ଖାଇବା ଥିଲା ନା ପିନ୍ଧିବାକୁ ଭଲ ପୋଷାକ ଥିଲା ସମ୍ବଳ ନଥିବାରୁ ଜୀବନ ସତେ ଯେମିତି ତୁଚ୍ଛ ଲାଗୁଥିଲା ସତରେ ଗରିବ ହୋଇ ଜନ୍ମ ହେବାର କଷ୍ଟ ବୈକୁଣ୍ଠ ପାଇଥିଲେ ସମ୍ବଳ ନଥିବାରୁ ପାଠ ପଢ଼ିବା ତାଙ୍କ ପକ୍ଷେ ସ୍ୱପ୍ନ ହୋଇଯାଇଥିଲା ସେତେବେଳେ ନିସ୍ତବ୍ଧ ରାତିରେ ଡିବି ଆଲୁଅ ଧରି କେବଳ ଧନୀ ପରିବାରର ପିଲାମାନେ ପାଠ ପଢ଼ୁଥିଲେ ବୈକୁଣ୍ଠ ଡିବି ଆଲୁଅରେ ବସି ପାଠ ପଢ଼ିବାର ମଧ୍ୟ ସୁଯୋଗ ପାଇନଥିଲେ ରାତି ହେଲେ କେବଳ ଶୋଇବା ହିଁ ସାର ଥିଲା ପରିବାରର ଏତେ ଅସୁବିଧା ମଧ୍ୟରେ ବୈକୁଣ୍ଠଙ୍କ ପାଠପଢ଼ା ନାହିଁ ନାହିଁରେ ଚାଲିଥାଏ ବୈକୁଣ୍ଠ ଧୀରେ ଧୀରେ ବୟସର ପାହାଞ୍ଚ ଚଢ଼ି ଆଗେଇ ଚାଲନ୍ତି ପରିବାରର ଆର୍ଥିକ ଦୁରାବସ୍ଥା ଯୋଗୁଁ ନାହିଁ ନଥିବା ହଇରାଣ ହରକତ ହେଉଥିଲେ ସେ ଶୈଶବର ପାଠପଢ଼ା ଜାରି ରଖନ୍ତି ପ୍ରତିକୂଳ ପରିସ୍ଥିତିରେ ପଞ୍ଚରିଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ନ୍ତି ବୈକୁଣ୍ଠ ବହୁ କଷ୍ଟମଷ୍ଟେ ପଞ୍ଚମ ପଢ଼ିବା ପରେ ଆଉ ପଢ଼ାଇବା ପାଇଁ ବାପା ଇଚ୍ଛୁକ ନଥାନ୍ତି ବାପା ଚାହୁଁଥିଲେ ଚାଷ କାମରେ ପୁଅ ତାଙ୍କୁ ସାହାଯ୍ୟ କରିବାକୁ କିନ୍ତୁ ବିଧିର ବିଧାନ ଥିଲା ଅଲଗା ତୁଳସୀ ଦୁଇପତ୍ରରୁ ବାସିବା ପରି ବୈକୁଣ୍ଠ ବାସିବା ଆରମ୍ଭ କଲେ
ନିଜେ ପାଠ ପଢ଼ି ଭଲ ମଣିଷ ହେବାର ଦୃଢ଼ ଇଚ୍ଛାଶକ୍ତି ନେଇ ଆଗେଇ ଚାଲିଲେ। ତୃତୀୟ ପଞ୍ଚମ ଏବଂ ସପ୍ତମ ଶ୍ରେଣୀରେ ସରକାରୀ ଛାତ୍ରବୃତ୍ତି ହାସଲ କଲେ, ଯାହା ତାଙ୍କ ଜୀବନର ମୋଡ଼ ବଦଳାଇଥିଲା। ବୃତ୍ତି ପାଇଁ ମାସିକ 10 ଟଙ୍କା ମିଳିଲା। ଏହି ବୃତ୍ତି ହିଁ ପାଠପଢ଼ା ଜାରି ରଖିବାକୁ ଦେଲା ମନ୍ତ୍ର। ସନ୍ 1957 ମସିହାରେ ଭୟଙ୍କର ମରୁଡ଼ି ପଡ଼ିଥାଏ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭୋକ ଉପାସରେ ଆଉଟପାଟୁ ହୁଅନ୍ତି ପରିବାର ଲୋକେ। ବୈକୁଣ୍ଠଙ୍କୁ ବୃତ୍ତି ବାବଦକୁ ମିଳୁଥିବା 10 ଟଙ୍କାରେ ପରିବାର ପ୍ରତିପୋଷଣ ହୁଏ। ପୁଅକୁ ମିଳୁଥିବା ବୃତ୍ତି ଟଙ୍କା ପରିବାର ପାଇଁ ରାହା ଥିଲା। ଏସବୁ ଦେଖି ବୈକୁଣ୍ଠଙ୍କ ପାଠପଢ଼ା ସପକ୍ଷରେ ଅଣ୍ଟା ଭିଡ଼ନ୍ତି ତାଙ୍କ ଅଜା। ସେତେବେଳେ କଷ୍ଟ କରିକିରି ନେଇ ପାଠ ପଢ଼ାଇଲେ, ତା କରିକିରି ଦୁଃଖ ବାଜିକିରି ଆଉ କ'ଣ କରିବେ, ସେତେବେଳେ ଦୁଃଖ ତା କରିକିରି ସେତେବେଳେ କ'ଣ ଖେଳିକି, ଆଜିକାଲି ନା ତା ହେଇଗଲା, ସେତେବେଳେ ଦୁଃଖ କଥା କାହିଁକି କହୁଛ, ଏମିତି ପାଠ ପଢ଼ାଇଲେ ପିଲାଙ୍କୁ ଆଉ ପାଠ ପଢ଼ାଇକିରି ଇଆଡ଼େ ଗଲା, ବିଲ ଖଣ୍ଡେ ବିକିଲା ପୁଅ, ପଢ଼େଇଲା ପୁଅକୁ ବଡ଼ ପୁଅକୁ, ସେତେବେଳେ କଷ୍ଟ କାହିଁକି, ଭାତ ହେଇ ବାକି ଗୁଡ଼ା ହେଇ ବିଲରୁ ଧାନ ଚାଉଳ ଖଣ୍ଡେ ହେଇକିରି କରିକି ଅମାନି କରିକି ଖାଆନ୍ତି କରନ୍ତି ଆଉ। ସଂସ୍କୃତରେ ଭଲ ପଢ଼ନ୍ତି, ଇଂଲିଶ ମଧ୍ୟ ଭଲ, ଏମିତି କରିକିରି ଆମେ ପ୍ରତି ଷଷ୍ଠ ଶ୍ରେଣୀରୁ ଏକାଦଶ ଯାକେ ପଢ଼ିଲୁ। ଏକାଦଶ ପଢ଼ିବା ପରେ ପରୀକ୍ଷା ଦିଆହେଲା, ପରୀକ୍ଷା ଦିଆହେଲା ଯେତେବେଳେ ସିଏ କୃତିତ୍ୱର ସହିତ ଫାର୍ଷ୍ଟ କ୍ଲାସ୍ ପାଇଲେ, ସେତେବେଳେ ତ ଫାର୍ଷ୍ଟ କ୍ଲାସ୍ ଖୁବ୍ କମ୍ ପାଆନ୍ତି, ସିଏ ଫାର୍ଷ୍ଟ କ୍ଲାସ୍ ପାଇଲେ, ପାଇଲା ପରେ ସିଏ କଲେଜ ପଢ଼ିଲେ, ସିଏ ସାଇନ୍ସ ପଢ଼ିଲେ, ଆମେ ଆର୍ଟ୍ସ ପଢ଼ିବା। ସେତେବେଳେ ପଇସାପତ୍ର ଅଭାବ ଯାଇ ଆମେ ଖଣ୍ଡିଏ ପ୍ୟାଣ୍ଟ ଦଣ୍ଡ ପିନ୍ଧି ଏଇ ଗାମୁଛା ଖଣ୍ଡିଏ ପିନ୍ଧିଥିଲୁ, ଏଇ ଗାମୁଛା ପିନ୍ଧିକିରି ପାଠ ପଢ଼ି ଯାଉ, ତାପରେ ଓଦା ହେଇଗଲେ ବୋଧେ ଏଇଟାକୁ ସଫା କରି ଶୁଖେଇକିରି ପିନ୍ଧିକିରି ଚାରିଜଣ ଯିବୁ, ଖାଇବାକୁ ମିଳିନି, ବାସି ପଖାଳ ଖାଇକିରି ପାଠ ପଢ଼ିଯିବୁ, ଆଉ ସିଏ ଯିବା ଆସିବା କରି ପଢ଼ୁଥିଲୁ। ଆମ ଗାଁଠୁ ସ୍ୱର୍ଣ୍ଣକୂଳ ହେବ 5-6 କିଲୋମିଟର, ଦୈନିକ ଚାଲିକିରି ଯିବୁ, ଚାଲିକିରି ଆସିବୁ ଗାଁକୁ, ଆମେ ଗହିର ଭିତରେ ଯିବୁ ଯେଉଁଟା ସିଧା ହେବ, ଗହିରେ ଛଳଖେ ଯାଇ ଆସୁ ଆମେ, ଆଉ ଯେତେବେଳେ ଘଣ୍ଟା ବାଜିଯିବ, ଯଦି ଆମେ ଗହିରେ ଯାଉଥିବୁ ଘଣ୍ଟା ବାଜିଯିବ ଟିନ୍ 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 ଟିଣେଇ ଆମେ ଧାଇଁବୁ ଆଉ କ'ଣ। ନାତି ବୈକୁଣ୍ଠ କିପରି ଭଲ ପାଠ ପଢ଼ିବ ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଆର୍ଥିକ ସହାୟତା ପ୍ରଦାନ କଲେ, ଆଉ ବୈକୁଣ୍ଠ ନିଜର ପାଠପଢ଼ା ଜାରି ରଖିଲେ। ଅନ୍ୟ ପିଲାମାନଙ୍କଠାରୁ ଖୁବ୍ ଭିନ୍ନ ଥିଲେ ବୈକୁଣ୍ଠ। ଅନ୍ୟ ପିଲାମାନଙ୍କ ପରି ଜଙ୍ଗଲରୁ ବାଉଁଶ ସଂଗ୍ରହ, ଛତୁ ସଂଗ୍ରହ କରୁଥିଲେ। ଗାଁରେ ସାଧାରଣ ପିଲାଙ୍କ ପରି ଜୀବନଯାତ୍ରା ଥିଲା। ମଫସଲି ଗାଁ ପରିବେଶରେ ଖେଳି ବୁଲି ପାଠପଢ଼ା ଜାରି ରଖିଲେ। ହାଇସ୍କୁଲରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା ପରେ ଅଜାଙ୍କ ସହାୟତାରେ ଆସିଲେ କଟକ ଜିଲ୍ଲା ବାଙ୍କି ମହାବିଦ୍ୟାଳୟକୁ। ଏଠାରେ ବିଜ୍ଞାନରେ ଉଚ୍ଚଶିକ୍ଷା ହାସଲ କଲେ, ଆଉ ତାପରେ ତାଙ୍କ ଏକନିଷ୍ଠ ପରିଶ୍ରମର ଫଳସ୍ୱରୂପ ସମ୍ବଲପୁର ସ୍ଥିତ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ପାଇଁ ମନୋନୀତ ହେଲେ। ସେ ତାଙ୍କ MBBS ଡିଗ୍ରୀ 1972 ମସିହାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। ମେଡିକାଲ କଲେଜ ପୁସ୍ତକ, ହଷ୍ଟେଲ, ଅନ୍ୟାନ୍ୟ ଦେୟ ଲାଗି ମାସିକ 953 ଟଙ୍କା ଖର୍ଚ୍ଚ ଥିଲା। ଏଥିପାଇଁ ବ୍ୟାଙ୍କରୁ ଋଣ କରାଯାଇଥିଲା। ଇତିମଧ୍ୟରେ ବୈକୁଣ୍ଠଙ୍କ ପାଠପଢ଼ା ସରିଥାଏ। ଆମେ ଯେଉଁ ସାଙ୍ଗ ଥିଲୁ, ସାଙ୍ଗ ତ ନୁହଁ, ଆମେ ପ୍ରାୟ ଭାଇ, ବିଶେଷ କରି ତାର ଯେଉଁ ସେବାଟା, ସେଇ ସେବାଟା ଆମକୁ ବେଶୀ ଆକୃଷ୍ଟ କରିଛି। କେବଳ ଆମକୁ ନୁହଁ, ଆମେ ଯେଉଁମାନଙ୍କୁ ପ୍ରବଳ ଦେଇଛୁ ମଧ୍ୟ ସେମାନେ ମନେ ମନେ ବି ପକାଉଛନ୍ତି ଏବଂ ସେମାନେ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ, ରୋଗ ଦେଖିବା ପାଇଁ, ଅଳ୍ପ ପଇସାରେ ରୋଗ ଭଲ ହେବା ଆଜିକାଲି ଡାକ୍ତରମାନଙ୍କର ନାହିଁ, ଅଳ୍ପ ପଇସାରେ ଭଲ ହେବା ଡାକ୍ତରମାନେ କେହି ଡାକ୍ତରଟିଏ ଦେଖିଲା ମାତ୍ରକେ ସିଏ ତାଙ୍କର ଭଡ଼ା ବାବଦକୁ ସେ ନେବେ 300-400, ତା ବାଦ ମେଡ଼ିସିନ ରଖିବେ କାଳେ ତାଙ୍କର ରେପୁଟେସନ୍ ଖରାପ ହେବ, ଅନ୍ତ 4-5 ହଜାର ଟଙ୍କାର ମେଡ଼ିସିନ ଲେଖିବେ, କିନ୍ତୁ ୟାର ମେଡ଼ିସିନ 60-70 ଟଙ୍କାର ହେଇଗଲେ ରୋଗଟି ଭଲ ହେଇଗଲା, ଆଉ ପଇସା କିଛି ନେବା ପାଇଁ ଇଏ ମନେ କରିବନି। ଆସିଲୁ ଏଠିକି ଆସିଲି ସେଇଥିରୁ କୁଣ୍ଡା ବୁଢ଼ିଲା, ଆଉ ଏବେ କୁଣ୍ଡା ବୁଢ଼ିଲା ଆଗରେ।
ସେ ଭଲ ପାଠ ପଢ଼ୁଥିଲା ଆଉ ସ୍କୁଲ ତ ନଥିଲା ଆମ ଗାଁରେ ପଞ୍ଚଡ଼ାକୁ ଯିବାକୁ ପଡ଼ୁଥିଲା ମୁଁ ବି ପଞ୍ଚଡ଼ାକୁ ଯାଉଥିଲି ପଢ଼ିବା ପାଇଁ ତାପରେ ସେଠୁ ସରଗୁଳୁ ଆସିଲୁ ହାଇସ୍କୁଲକୁ ଚାଲି ଚାଲି ଗାଁରୁ 3 କିଲୋମିଟର ବାଟ ଆଉ ବହୁତ ପରିଶ୍ରମ କରିକି ସେ ପାଠ ପଢ଼ୁଛି ତା ପରିଶ୍ରମ ବହୁତ ପରିଶ୍ରମ ଆଉ ପାଠ ପଢ଼ିକିରି ତାକୁ ଭଗବାନ ବୁଦ୍ଧି ଦେଲେ ଚାକିରି ଗୋଟେ ଦେଲେ ଆମେ ସେତେବେଳେ ତ ବହୁତ କଷ୍ଟରେ ପାଠ ପଢ଼ିଛୁ ଆମ ଗାଁଠୁ ପଞ୍ଚଟା ସ୍କୁଲ ଯେଉଁ ଅପର ପ୍ରାଇମେରୀ ସ୍କୁଲ ଥିଲା ସେଠିକି ଯିବା ରାସ୍ତା ନଥିଲା ଗୋଟେ କାଦୁଅ ରାସ୍ତା ଥିଲା ଏବଂ କାଦୁଅ ରାସ୍ତା ଆଣ୍ଠୁ ଆଣ୍ଠୁ କାଦୁଅ ଦୁଇପଟେ ଝାଡ଼ା ହେଇଥିବ ଏତିକି ରାସ୍ତା ଥିବ ଆଣ୍ଠୁ ଆଣ୍ଠୁ ଓଡ଼ିଯାଏ ପଞ୍ଚମ ଶ୍ରେଣୀ ଯାଇକି ସେଠି ପଢ଼ିଲୁ ତାପରେ ପଞ୍ଚମ ଶ୍ରେଣୀ ପାସ୍ କଲା ପରେ ଶରଣଗୁରୁରେ ପାଠ ପଢ଼ିଲୁ ଶରଣଗୁରୁ ଯାଉ ମାଇଲ ବାଟ 1.5 କିଲୋମିଟର ଗହିରେ ଯାଉ ଏବଂ ରୋଡ଼ରେ 1.5 କିଲୋମିଟର ଯାଉ ଏତେ କଷ୍ଟ ତାପରେ 10-8 ବର୍ଷ ପାଠ ପଢ଼ିଲା ପରେ ହଷ୍ଟେଲରେ ରହିଲୁ 2.5 ବର୍ଷ ଲେଖାଏ ସେ ଭାରି କଷ୍ଟରେ ଆଜ୍ଞା ପାଠ ପଢ଼ିଛନ୍ତି ସେ ତାଙ୍କ ଅଜା ଥିଲେ ଅଜା ଲାଗି ଯାଇ ସମ୍ବଲପୁର ବୁର୍ଲା ମେଡ଼ିକାଲରେ ବହୁତ କଷ୍ଟରେ ପାଠ ପଢ଼ିଛନ୍ତି ଲୋନ୍ ସରକାରୀ ଲୋନ୍ ଆଣିକି ପାଠ ପଢ଼ିଥିଲେ ପଇସା ପତ୍ର ଆଜ୍ଞା ଚାଷୀ ବନ୍ଦୀ ଲୋକ ଆମେ କିଛି ନାହିଁ ଜମିବାଡ଼ିରୁ ଯେତିକି ଇନକମ୍ ହେବ ସେତିକିରେ ଚଳିବା କଥା ଘର ଖର୍ଚ୍ଚ ସବୁ ଖର୍ଚ୍ଚ କରି ଘର ଇଏରେ ଚଳିକି ଭାରି କଷ୍ଟରେ ସେ ପାଠ ପଢ଼ିକି ମଣିଷ ହୋଇଥିଲେ ଭାଉଜ ବି ଭାରି କଷ୍ଟରେ ଭାଉଜ ବି ବଡ଼ ଘରର ଲୋକ ବଡ଼ ଘରର ଝିଅ ସିଏ ବି ଭାରି କଷ୍ଟରେ ଆସିକି ଏଇଠି ଚାଷୀ ବନ୍ଦୀ ଘରେ ରହିକି ଭାରି କଷ୍ଟରେ ବି ଚଳୁଛନ୍ତି ଆଉ ମୋତେ ସେ ଭାଉଜ ନିଜ ନା ସମସ୍ତେ ଭାଇ ଭାଉଜ ସମସ୍ତେ ଆମେ ଗୋଟେ ପରିବାର ଭଳିଆ ଚଳୁ ଆଉ କ'ଣ ବାହାହେଇ ଆସିଲା ବେଳକୁ ଭାଇ ପଢ଼ି ସାରିଲେଣି ଡାକ୍ତରୀ କାମ କଲେଣି ଆଉ କିନ୍ତୁ ଭାଇ ଏତେ ଭଲ ଯେ ନିଜ ବାପାଠୁ ବଳକା ଭାରି ବଢ଼ିଆ ଲୋକ ଦେହ ଦୁଃଖ ଭଲ ମନ୍ଦ ହେଲେ ଭାଇ ବୋଉ ବୋଲି ମୋତେ ବାରନ୍ତିନି ଆଉ ମେଡ଼ିସିନ ପତ୍ର ଦେବେ ଦେଖିବେ ମୋ ପିଲାମାନଙ୍କୁ ନିଜଠୁ ବଳକା ମୁଁ ଯାହା ତାଙ୍କୁ କହିବିନି ଭାଇକି କହିବି ଏତେ ଆମେ ମୋର ସିଆଡ଼ୁ ସିଏ ଭିଣେଇ ହେବେ ମାମୁଁ ଝିଅ ଭଉଣୀ ହେଉଛନ୍ତି ତାଙ୍କ ସ୍ତ୍ରୀ ଯିଏ ମୋର ଆମେ ଦୁଇ ଭଉଣୀ ଏବେ ଅତି ଉତ୍ତମ ଲୋକ ଦୁଇ ଜଣ ଯାକ ବେଳୁଛୁ ମୁଁ ଆଇଲା ଦିନ ମୁଁ ସିଏ ମୋର ବଡ଼ ଭରସା ସିଏ ମୁଁ ତାଙ୍କୁ ସବୁଥିରେ ଆଗ କହେ ସେ ନାନୀ ତ ଆମର ଅତି ଉତ୍ତମ ଭାଇ ଯେମିତି ନାନୀ ଛନ୍ଦ କପଟ ଭାଇଟି କିଛି ନାହିଁ ସିଏ ଏତେ ବଢ଼ିଆ ଲୋକ ଆସିଏ ଗାଁରେ ସାଇ ପଡ଼ିଶା କାହାର ଦେହ ଦୁଃଖ ହେଲା ଆଗ ଦେଖିବେ ଦୁଇ ଜଣ ଯାକ ଦେହ ମୁଣ୍ଡ ଯାହାର ହେଉଥିବ ତାଙ୍କ ଘରେ ପୋଡ଼ି ଯାଉଥିବ ତରକାରୀ କିନ୍ତୁ ସେଠେଇ ସେ ଠିଆ ହେଇଥିବ ଆଗ ତା ପାଇଁ ଲାଗିଥିବ ଏତେ ବଢ଼ିଆ ଲୋକ ମୋ ପିଲାମାନଙ୍କ ବାହାପୁଆଣି ଭଲମନ୍ଦ କେଉଁଠାରେ କ'ଣ ଅସୁବିଧା ସୁବିଧା ସବୁ ତୁଲେଇଛନ୍ତି ତାଙ୍କ ଇଚ୍ଛା ଥିଲା ଇଞ୍ଜିନିୟରିଂ କରିବା ପାଇଁ ହେଲେ ତାଙ୍କ ମାଆଙ୍କ ମାମୁଁ ଅର୍ଥାତ୍ ଶ୍ୱଶୁର ସ୍ୱର୍ଗତ ରଘୁନାଥ ଦେବତା ତାଙ୍କୁ ମେଡ଼ିକାଲ ପଢ଼ିବାକୁ ପ୍ରୋତ୍ସାହିତ କରିଥିଲେ ଅର୍ଥ ଅଭାବରୁ ସେ ଡିଗ୍ରୀ ପରେ PG କରିବାକୁ ସାମର୍ଥ୍ୟ ପାଇପାରିନଥିଲେ ତାଙ୍କ ପାଠପଢ଼ା ବେଳେ ବହୁଚର୍ଚ୍ଚିତ 1967 ମରଣାତ୍ମକ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କଲେଜ ଦଙ୍ଗା ହୋଇଥିଲା ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଦେଖିବାକୁ ଭୁବନେଶ୍ୱର ଆସିବା ତାଙ୍କ ପାଇଁ ବଡ଼ ଉତ୍ସାହଜନକ ଘଟଣା ଥିଲା ମୁଁ ପ୍ରଥମେ ପଞ୍ଚଳା UP ସ୍କୁଲରେ ଶିଶୁ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଲି ସେତେବେଳେ ଗାଁକୁ ରୋଡ଼ ନଥାଏ କାଦୁଅ ପାଣିରେ ବର୍ଷାରେ ଆମେ ଚାଲି ଚାଲି ଯାଉ ନଦୀ ପାହାର ହେଇକି ଯାଉ ବଢ଼ି ଆସିଲେ ଆମକୁ ଲୋକ ଆସି ପାହାର କରନ୍ତି ଏମିତି କଷ୍ଟରେ ସ୍କୁଲ ଯାଇ ପାଠ ପଢ଼ୁ ସେତେବେଳେ ପିଲାଦିନେ ମଧ୍ୟ ଆମେ ଯେତେବେଳେ ପ୍ୟାଣ୍ଟ ସାର୍ଟ ନ କେତେ କେଉଁ ଦିନ ପରେ ପିନ୍ଧିଲୁ ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧୁ ଯେତେବେଳେ ଯୁଗ ନୋଳି ଜୋର ଜୋର ଲଗେଇଥାଉ ହାତରେ ଜୋର ଜୋର ବଡ଼ା ଲଗେଇ କରୁ ଗଲାବେଳେ ବାଟରେ ଗୋଟେ ବୁଢ଼ାଟେ କହିଲା ଯେ ତୁ ନୋଳି ଖଡ଼ୁରେ କାଲି ନେଇଯିବି ମୁଁ ଘରେ କଲେ ଏଗୁଡ଼ା ବାହାର କରିଦିଏ ସେ ନେଇଯିବ ତେଣୁ ଏମିତି ହେଇକି ସ୍କୁଲକୁ ଯାଉ ସ୍କୁଲରେ ପୁରା ଶିଶୁ ଶ୍ରେଣୀରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଲୁ ପଞ୍ଚମ ଶ୍ରେଣୀ ପାସ୍ କଲାପରେ ମୁଁ ପଞ୍ଚମ ଶ୍ରେଣୀ ସ୍କଲାରସିପ୍ଟେ ପାଇଗଲି ତେଣୁ ବାପା କହିଲେ ଆଉ କ'ଣ ପାଠ ପଢ଼ୁ ଏତିକି ତ ହେଲାଣି ସେ ଆମ ସାଥିରେ ଜମିବାଡ଼ି କାମ କରିବୁ ଆଉ ମୋ ବାପାଙ୍କ ପରେ ଆଉ କେହି ନଥାନ୍ତି ମୋର କେବଳ ଆଉ ମୋ ପଛକୁ ବାହାରି ନଥାନ୍ତି ତେଣୁ ମୁଁ କହିଲି କହିଲେ ସେ ଆଉ ପାଠ ପଢ଼ି କ'ଣ ଲାଭ ଅଛି ସେ ଆମ ସାଥିରେ ଜମିବାଡ଼ି କାମ କରୁ ସେ ଆମ ଅଜା ଯିଏ ସେ କହିଲେ ନାଇଁ ସେ ସ୍କଲାରସିପ୍ ପାଇଛି ସେ ପାଠ ପଢ଼ିବ ସେ ସରଣପୁର ହାଇସ୍କୁଲରେ ନାଁ ଲେଖିଲେ ଯାଇକି ନିଜେ ନାଁ ଲେଖିଲେ ବାପା ବୋଧେ ଯାଇନାହାନ୍ତି ସେ ନିଜେ ନାଁ ଲେଖିଲେ ଷୋହଳକୁଳେ ଷଷ୍ଠଠୁ 11 ଶ୍ରେଣୀରେ ପାଠ ପଢ଼ିଲି ବୁଝିଲେ 11 ପାଠ ପଢ଼ିଲା ପରେ ଷୋହଳକୁଳେ ମାଟ୍ରିକ ଫାଷ୍ଟ ଡିଗ୍ରୀରେ ପାସ୍ କଲି ପାସ୍ କଲା ପରେ ଯାଇକି ବାଙ୍କି କଲେଜରେ ନାଁ ଲେଖିଲି ସେଠି ବାଙ୍କି କଲେଜ ନାଁ ଲେଖିବାରେ ମୋ ଯେ ବର୍ତ୍ତମାନ ଶ୍ୱଶୁର ସେ ତାଙ୍କର ବସି ଅବଦାନ ଅଛି ସିଏ
ଯୋଗେଶ ବାବୁ ସହିତ କଥାବାର୍ତ୍ତା କରି ମୋତେ ତାଙ୍କ କଲେଜରୁ ଜଣଙ୍କ ଦରମାକୁ ଆମ ଦୁଇ ଜଣ ପିଲାଙ୍କୁ ହାପ୍ ହାପ୍ ଦିଆଯାଇଥିଲି ଦେଉଥାନ୍ତି ସ୍କଲାରସିପ୍ ଦେଇକି ସେଇଠି ବାଙ୍କିରେ ଦୁଇ ବର୍ଷ ପାଠ ପଢ଼ିଲି। ବାଙ୍କିରେ ଦୁଇ ବର୍ଷ ପାଠ ପଢ଼ିଲା ପରେ ତାପରେ ମେଡ଼ିକାଲ ସିଲେକ୍ସନ୍ ହେଲି। ମେଡ଼ିକାଲ ସିଲେକ୍ସନ୍ ହୋଇକରି ପୁଣି ବୁର୍ଲା ମେଡ଼ିକାଲରେ ପାଞ୍ଚ ଛଅ ବର୍ଷ ପାଠ ପଢ଼ିଲି। ଆସିକି ହାଉସ୍ ଓନର୍ସିପ୍ରୁ ଘରକୁ ଆସିଲି। ଘରେ ଆସିକି ମୁଁ କହିଲି କ'ଣ କରିବି କ'ଣ କରିବି। କିଛି ଦିନ ଗାଁରେ ପ୍ରାକ୍ଟିସ୍ କଲି, ଆମ ନିଜ ଗାଁରେ ଗାଁ ପାଖରେ କେତେ ଦିନ କଲି, ଓଡ଼ ଗାଁରେ ପାଞ୍ଚ ମାସ ଗୋଟେ କ୍ଲିନିକ୍ କରି ବସିଲି। ତାପରେ ସେ ତାପରେ ଓଡ଼ ଗାଁରେ ଥିଲା ବେଳେ ଯେ ମୁଁ ମୋତେ କଲ୍ ଆସିଲା ମୋ ଚାକିରି ହେବ ବିହାରରେ ଡବ୍ଲ୍ୟୁଏଚ୍ଓ ପକାର ସେ ସମ୍ବଲପୁର ସିରାପୁରରେ ଚାକିରି। ସେତେବେଳେ ଆମକୁ 1500 ଟଙ୍କା ଦରମା ଦିଅନ୍ତି, ସେତେବେଳେ ଡାକ୍ତରଙ୍କ ଦରମା ଥିଲା 800, ଆମକୁ 1500 ଟଙ୍କା ଦିଅନ୍ତି। ମୁଁ ଏଠି ଚାକିରି କଲି, ଦେଖିଲି ଏଠି କାମ କିଛି ନାହିଁ, ଖାଲି ପେଟ୍ରୋଲ ଦିଅନ୍ତି, ପେଟ୍ରୋଲ ଆସିଥିଲେ ଲିଟର 3 ଟଙ୍କା, ଆମକୁ 1000 ଟଙ୍କା ଦିଅନ୍ତି ପେଟ୍ରୋଲ ପଡ଼ିବାକୁ, ଆମେ ପଡ଼ିପାରୁନଥିଲୁ ଗାଡ଼ି ତାଙ୍କୁ ଟଙ୍କା ଫେରୁ, କେତେ ବୁଲୁ ବୁଲାକୁ ବୁଲିକିରି ତାଙ୍କୁ ଚେକ୍ କରିବ। ତେଣୁ ମୁଁ କହିଲି ନା ଏଇଠି ଏଇଥିରେ ରହିଲେ ସବୁ ଯାକ ପାଠ ବୁଲିଯିବି, କିଛି ମୋର ମନେ ରହିବନି, ତେଣୁ ମୁଁ ସିଧା ରିଜାଇନ୍ କରିଦେଇ ପଳେଇ ଆସିଲି। ତା'ପରେ ମୋର ମିଲିଟାରୀ ହେଇଥିଲା, ମିଲିଟାରୀ ଯିବାକୁ ଘରେ ବନ୍ଧ ନାଇଁ କଲେ କଲେ ନାହିଁ, ଆମର ମିଲିଟାରୀ ଚାକିରି କରିବା ଦରକାର ନାହିଁ। ଯେତେବେଳେ ଚାଇନିଜ ଯୁଦ୍ଧ ଲାଗିଥିଲା, ତେଣୁ ଯେତେବେଳେ କହିଲେ ନା ଆମର ଯୁଦ୍ଧ ପୂଜା ଲାଗିଛି, ଆମର ମିଲିଟାରୀ ଚାକିରି କରିବା ଦରକାର, ତୋ ଗାଁରେ ବସ। ତେଣୁ ମୁଁ ଆସିଲି, ତା'ପରେ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କଲା ପରେ ରାଜପଟନାରେ ଆସିକି ଏଇଠି ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କଲା ପରେ ଯାହାକି ଏଇଠୁ ଉପରକୁ ଗଲି ସୁନାଖେଳା। ସୁନାଖେଳା 1980 ମସିହାରୁ 2016 ଯାକେ ଏଠି କ୍ଲିନିକ୍ କରି ରହିଲି। 1972 ମାର୍ଚ୍ଚ 10 ତାରିଖରେ ତାଙ୍କ ଶୁଭ ବିବାହ ହୋଇଥିଲା। ବାଙ୍କି ବ୍ରହ୍ମପୁରା ନିବାସୀ ଶ୍ରୀମତୀ ସୁରେଖା ଦେବତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ଡାକ୍ତର ବୈକୁଣ୍ଠନାଥ କରଣଙ୍କ ଜୀବନଯାତ୍ରାରେ ସେତେବେଳେ ମୋଡ଼ ଆସିଥିଲା ଯେତେବେଳେ ସେ ସୁରକ୍ଷା ଦେବତାଙ୍କୁ ବିବାହ କରିଥିଲେ। ଆପଣ ଭାବୁଥିବେ ସୁରକ୍ଷା ଦେବତା କି? ଆଜ୍ଞା ହଁ, ତେବେ ଚାଲନ୍ତୁ ସୁରକ୍ଷା ଦେବତାଙ୍କ ସମ୍ପର୍କରେ ଜାଣିବା। କଟକ ଜିଲ୍ଲା ବାଙ୍କିର ଅନତି ଦୂରରେ ବ୍ରହ୍ମପୁରା ଗ୍ରାମ, ଏଠାରେ ଜନ୍ମ ହୋଇଛନ୍ତି ସୁରେଖା ଦେବୀ। ସ୍ୱର୍ଗତ ଶ୍ରୀଯୁକ୍ତ ରଘୁନାଥ ଦେବତା ଏବଂ ସ୍ୱର୍ଗତ ଶ୍ରୀମତୀ ସଚଳା ଦେବତାଙ୍କ ଚତୁର୍ଥ ସନ୍ତତି। ସୁରେଖାଙ୍କ ଉପରେ 3 ବଡ଼ ଭାଇ, ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ନାଗେନ୍ କୁମାର ଦେବତା, ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ଦେବତା, ସ୍ୱର୍ଗତ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦେବତା ଓ ସାନ ଭାଇ ଅବସରପ୍ରାପ୍ତ ଅଧୀକ୍ଷକ ଇଞ୍ଜିନିୟର ତ୍ରିଲୋଚନ ଦେବତା, ସାନ ଭଉଣୀ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାବତୀ ଦେବତା। ବାପା ସ୍ୱର୍ଗତ ଶ୍ରୀଯୁକ୍ତ ରଘୁନାଥ ଦେବତା ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ବହୁତ ଥର ଜେଲ୍ ଯାଇଛନ୍ତି ସେ। ଓଡ଼ିଶାର ବରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ବୀରେନ ମିତ୍ରଙ୍କ ସହଯୋଗୀ ଭାବେ ବ୍ରିଟିଶ ସହ ବହୁ ଲଢ଼ିଛନ୍ତି ସେ। ଆଦର୍ଶବାଦୀ, ସାହସୀ, ପରୋପକାରୀ, କର୍ମଠ, ନିର୍ଭୀକ ନେତା ସହ ଜଣେ ଉଚ୍ଚ କୋଟିର ମଣିଷ ଥିଲେ। ମଣିଷ ନୁହନ୍ତି ତ ଗୋଟିଏ ଅନୁଷ୍ଠାନ ଥିଲେ। ରଘୁନାଥ ଦେବତାଙ୍କ ଦେହାନ୍ତରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସାରା ଅଞ୍ଚଳ ତାଙ୍କ ପାଇଁ କାନ୍ଦିଥିଲା। ତାଙ୍କ ବାପା ଥିଲେ ସୁରେଖାଙ୍କ ଆଦର୍ଶ ଏବଂ ମାର୍ଗଦର୍ଶକ, କାରଣ ସେ ତାଙ୍କୁ ସବୁ ପରିସ୍ଥିତିରେ ଜଣେ ସଚୋଟ ଏବଂ ପ୍ରକୃତ ବ୍ୟକ୍ତି ହେବାକୁ ସବୁବେଳେ ଶିକ୍ଷା ଦେଇଥିଲେ। ମାଙ୍କ ଅନାବିଳ ସରଳ ପ୍ରକୃତି ଏବଂ ଶାଶୁଙ୍କ ଦୟାଳୁ ଓ ସ୍ନେହଶୀଳ ସ୍ୱଭାବରେ ବି ବେଶ ପ୍ରଭାବିତ ଥିଲେ ସେ। ତୃତୀୟ ଶ୍ରେଣୀ ବ୍ରହ୍ମପୁରା ଗ୍ରାମ ସାଲିଆ ସାହି ୟୁପି ସ୍କୁଲ, ଅଷ୍ଟମ ଶ୍ରେଣୀ ବ୍ରହ୍ମପୁରା ଏମି ସ୍କୁଲ ଏବଂ ଦଶମ ଶ୍ରେଣୀ ବ୍ରହ୍ମପୁରା ହାଇସ୍କୁଲରେ ସାରିଥିଲେ। ସେ ସମୟରେ ଝିଅମାନଙ୍କ ପାଇଁ ସ୍କୁଲ ନଥିବାରୁ ତାଙ୍କ ବାପା ଗାଁରେ ପ୍ରଥମ କରି ହାଇସ୍କୁଲଟିଏ ଗଢ଼ିଥିଲେ। ପ୍ରେମଲତା ଦାସ, ଛାୟା ଦେବତା, ନୀଳକଣ୍ଠ ଉପାଧ୍ୟାୟ ସହପାଠୀ ଥିଲେ। ନୀଳକଣ୍ଠ ଶ୍ରେଣୀରେ ପ୍ରଥମ ହେଲାବେଳେ ସୁରେଖା ଦ୍ୱିତୀୟ ସ୍ଥାନରେ ସବୁବେଳେ ରହୁଥିଲେ। ତାଙ୍କ ବିଦ୍ୟାଳୟରେ ସେ ପୁଚି, ଛୁଞ୍ଚି ଏବଂ ସୂତା ଦୌଡ଼ରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯୋଗ ଦେବାକୁ ଯାଇଥିଲେ। ସେ ମଧ୍ୟ ଦୌଡ଼ ପ୍ରତିଯୋଗିତାରେ ନୋଟବୁକ୍ ଏବଂ ଅନ୍ୟାନ୍ୟ ଜିନିଷ ଭଳି ଅନେକ ପୁରସ୍କାର ଜିତିଛନ୍ତି। ଆମେ 3 ଭାଇ ହେଲା ପରେ ସୁରେଖା ହୋଇଥିଲା, ତେଣୁ 3 ଭାଇ ପରେ ଯେତେବେଳେ ଝିଅଟି ହେଲା, ସମସ୍ତଙ୍କ ଘରେ ବହୁତ ବହୁତ ସ୍ନେହ ଶ୍ରଦ୍ଧାରେ ସେ ବଢ଼ିଛି। ସମସ୍ତଙ୍କୁ ଯେମିତି ସ୍ନେହ କରନ୍ତି, ତାଠୁ ଅଧିକା ସ୍ନେହରେ ବଢ଼ିଛି। ଆମ ଫ୍ୟାମିଲି ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ଥିଲା। ବାପ ମା, ମୋ ଜେଜି, ତାପରେ ଭାଇମାନେ ଆଉ ସେ ଭଉଣୀ ଥିଲା।
ତାପରେ ଅବଶ୍ୟ ଆଉ ଗୋଟିଏ ଭାଇ ଆଉ ଗୋଟିଏ ଭଉଣୀ ହେଲା ଆମେ ଆମେ ଚାରି ଭାଇ ଦୁଇ ଭଉଣୀ କିନ୍ତୁ ସୁରେଖା ହେଉଛି ନମ୍ବର ଫୋର୍ ନମ୍ବର ଫୋର୍ ହିସାବରେ ଆମେ ତାକୁ ତାକୁ ବହୁତ ଭଲ ପାଉଥିଲେ ଥଟା ତାଂଶ ବି କରୁଥିଲେ ସେ ବଢ଼ି ଆସୁଥିଲା ବଢ଼ି ଆସିଛି ବଡ଼ ସ୍ନେହ ଶ୍ରଦ୍ଧାରେ ବଢ଼ି ଆସିଛି ଏହି ସମୟରେ ବୈକୁଣ୍ଠ ବାବୁ ନୟାଗଡ଼ର ବୈକୁଣ୍ଠ ବାବୁଙ୍କୁ ଜଣେ ଭଲ ଷ୍ଟୁଡ଼େଣ୍ଟ ଥିଲେ ବୈକୁଣ୍ଠ ବାବୁ ତେଣୁ ବୈକୁଣ୍ଠ ବାବୁ ଯେଉଁ ଭଲ ଷ୍ଟୁଡ଼େଣ୍ଟ ଥିଲେ ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆକ୍ଚୁଆଲି ଆମେ ତିନି ଭାଇ ଥିଲୁ ଆମ ଘରେ ଝିଅ ନଥିଲା ତେଣୁ ଭଉଣୀ ହିସାବରେ ଯେତେବେଳେ ସେ ଜନ୍ମ ହେଲା ବହୁତ ୱେଲକମ୍ ହେଇଥିଲା ବହୁତ ମୋର ବାପା ମାଆ ଭାରି ଗେଲା କରନ୍ତି ତାକୁ ତା'ପରେ ମୋର ଆଉ ଗୋଟେ ଭାଇ ହେଲା ତେଣୁ ତାକୁ ଚାରି ବୋଲି ସମସ୍ତେ ମାନେ ଫେମସ୍ ହେଇଥିଲା ଚାରି ଚାରି ଭଉଣୀରେ ଭାଇରେ ଗୋଟେ ଭଉଣୀ ତା'ପରେ ଆଉ ଗୋଟେ ଭଉଣୀ ହେଲା କିନ୍ତୁ ତାକୁ ବହୁତ ବର୍ଷ ଯାଏ ଚାରି ବୋଲି ତାକୁ ଭାରି ଗେଲ କରନ୍ତି ସମସ୍ତେ ତାକୁ ଏପରିକି ବାପାଙ୍କର ଟିକିଏ ପ୍ରତିପତ୍ତି ଥିଲା ତେଣୁ ସମସ୍ତେ ଗେଲ କରନ୍ତି ଭଲ ପାଆନ୍ତି ଭଉଣୀ ହିସାବରେ ତା'ପରେ ଆମେ ବେଶିକ ମନେ ପଡ଼ୁଛି ତା'ର ବାହାଘର ଦିନଟା ବାହାଘର ହେଇକି ଯେତେବେଳେ ଗଲା ନା ମୋ ବଡ଼ ଭାଇ ଦୁଇଟା ବଡ଼ ଭାଇ ଆମେ କାନ୍ଦି କାନ୍ଦି ତା ଗାଡ଼ି ପଛ କରି ବହୁତ ଦିନ ଯାଏଁ ଚାଲିକି ଯାଇଥିଲୁ ତା'ପରେ ଏଠୁ ପୁଣି ତା ଘରେ ଯାଇକି ପହଞ୍ଚିଲୁ ପ୍ରୋଟୋକଲ୍ ବାହାରେ ସବୁ ଯାଇ ମୁଁ ଯେତେବେଳେ ଆସେ କେଉଁଠୁ ଛୁଟି ପାଏ ଆର୍ମିରେ ସେ ମୋ ପାଇଁ ଗାଡ଼ି ନଥାଏ ମୁଁ କାହାର ଗୋଟେ ଲୁନା କାହାର ଗୋଟେ କେଲଭିନେଟର ଏମିତିଆ ଗାଡ଼ି ନେଇକିରି ରାତିରେ ପହଞ୍ଚିଯାଏ ମୋ ବାପା ଭାବନ୍ତି ସବୁବେଳେ ନେଇକି କ'ଣ ଯିବ ନା ନାଇଁ ଭଉଣୀ ଘରକୁ ସେ କହନ୍ତି ଆରେ ତୁ କୁଆଡ଼େ ବାହାରିଛୁ ମୁଁ କହିଲି ଯାଉଛି ସୁରେଖା ଘରକୁ ଆଚ୍ଛା ଟଙ୍କା 300 ନେଇ 200 ନେଇଯା ତେଣୁ ମାନେ ଇନସ୍ୟୋର କରିବାକୁ ଯେ ମୁଁ କିଛି ନେଇକି ଯାଏ ପିଲା ଯେ ଯାଇଥିଲା ଆମକୁ ଛାଡ଼ି ଦେଇକି ବାପା ମାଆ ତାକୁ ପୁରୀ ନେଇକି ଗଲେ ପୁରୀରେ ହଜିଗଲା ତେଣୁ ବହୁତ ଖୋଜି ଖୋଜି ଆଉ କେଉଁଠି ପୁଣି ଅଚାନକ ପାଇଲେ ଆମେ ପଢ଼ଉ ଦୁଇ ଜଣ ଯାକ ଭାଇ ବଡ଼ ଭାଇ ମୁଁ ତାକୁ ପଢ଼େଇଲୁ ତେଣୁ ଇଂଲିଶ ପଢ଼େଇକି ଯେ ସାର୍ଙ୍କୁ ସାର୍ ଆସିଲେ କହିଲେ ସାର୍ କହିସାରିଲେ ସାର୍ଙ୍କୁ କହିବୁ ଥ୍ୟାଙ୍କ ୟୁ ସାର୍ ତୁ ବଡ଼ ଭାଇ ଶିଖେଇଦେଲେ ଭାବିଲେ ଯେ ଭଲ ଶିଖେଇ ଦେଇଛି ମୁଁ କହିଲି କ'ଣ କହିବୁ ସାର୍ଙ୍କୁ ଥ୍ୟାଙ୍କୁଲୁ ସାର୍ ଏମିତି ବହୁତ କଥା ଅଛି ଅନେକ କଥା ଅଛି ମୋର ନଣନ୍ଦ ଭାଉଜର ସମ୍ପର୍କ ଅତି କ୍ଲୋ ସିଏ ତ ମୋର ଆଙ୍କ ତଳ ଭଉଣୀ ସେ ମୁଁ ଆସିଲା ବେଳକୁ ସେ ବି ମୋ ସାଙ୍ଗରେ ବହୁତ ଭଲ ସମ୍ପର୍କ ସହିତ ଜଡ଼ିତ ଥିଲେ ଆଉ ତାଙ୍କ ନଣନ୍ଦେଇ ବି ମଧ୍ୟ ବହୁତ ସମ୍ପର୍କ ତାଙ୍କର ମୋ ଭିତରେ ତାଙ୍କ ଭାଇଙ୍କ ଭିତରେ ସମ୍ପର୍କ ବହୁତ ଭଲ ଥିଲା ଆଉ ସେ କାହାକୁ ବି ଗୋଟାଏ ଅହଙ୍କାର ହିଂସାବାଦ ଏସବୁ ତାଙ୍କ ନଣନ୍ଦ ନଣନ୍ଦେଇଙ୍କର କିଛି ନଥିଲା ସେ ଆମକୁ ବହୁତ ଭଲ ବି ଦେଖୁଥିଲି ଆମେ ବି ତାଙ୍କୁ ବହୁତ ଭଲ ଦେଖୁଥିଲୁ ମୁଁ ଯାଇଥିଲି ମୋ ସ୍ୱାମୀ ଗୋବିନ୍ଦ ଦେବତା ସିଏ ବି ଯାଇଥିଲେ ଆମେ ପରିବାର ସମସ୍ତେ ତାଙ୍କ ଘରକୁ ଯାଇଥିଲୁ ଆଉ ତା'ପରେ ସିଏ ବି ଆମର ଘରକୁ ଏମିତି ଭଲରେ ଯିବା ଆସିବା ସବୁବେଳେ ପ୍ରାୟ ଲାଗି ରହିଥାଏ ମୋ ଭଉଣୀ ସାଥିରେ ମୋର ବହୁ କିଛି ସ୍ମୃତି ଅନୁଭୂତି ରହିଛି କିନ୍ତୁ ଯେହେତୁ ଆମେ ତଳ ଉପର ହେଇକି ଥିଲୁ ସିଏ ମୋ ଉପରେ ଆଉ ମୁଁ ତା ତଳେ ତେଣୁ ଆମମାନଙ୍କ ଭିତରେ ଅତି ଘନିଷ୍ଠତା ଥିଲା ଏବଂ ସିଏ ମୋର ଫ୍ରେଣ୍ଡ ଫିଲୋସଫର ଗାଇଡ଼ ହିସାବରେ ସବୁବେଳେ ବ୍ୟବହାର କରିଆସିଛି ଏବଂ ଆମେ ପ୍ରଥମ ଶ୍ରେଣୀ ପାଠ ପଢ଼ିଲେ ତୃତୀୟ ଶ୍ରେଣୀ ପାସ୍ କରିବା ପରେ ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀ ଗଲି ଆଉ ମୋ ନାନି ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ ମାଇନର ସ୍କୁଲରେ ସେତେବେଳେ ମୁଁ ତା'ର ବଡ଼ିଗାର୍ଡ଼ ହେଲି ହଠାତ୍ ଆମେ ଦୁଇ ଜଣ ଯାକ ବଡ଼ ହୋଇଗଲୁ ଗୃହେଶୁ ଦୁହିତା ଭୂଷା ଯେଉଁ ଜିନିଷଟିକି ଆମେ ସବୁବେଳେ ଆମ ଘରର ସିଏ ଗୋଟିଏ ଭୂଷଣ ଥିଲା ନିଶ୍ଚିତ ନାନି ତ ମୋ ପାଇଁ ବହୁତ ଭଲ ଥିଲେ ଆଉ ମୁଁ ତ ଶାଶୁଙ୍କର ପ୍ରତିଛବି ତାଙ୍କ ପାଖରେ ଦେଖିପାରେ ଆଉ ସେ ତ ମୋ ପାଇଁ ବହୁତ ଭଲ ମୁଁ ଆଉ କେତେ ଯେ ଭଲ ତାଙ୍କୁ କହିପାରିବି ତା'ର ତୁଳନା ନାହିଁ ତାଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ଥାଆନ୍ତି ତାଙ୍କୁ ମୁଁ ବହୁତ ଭଲ ମନ୍ଦ ପଚାରେ ଆଉ ସିଏ ବି ମୋତେ
ଉପଦେଶ ଦିଅନ୍ତି। ବହୁତ ବୁଲି ଯାଇଛି ତାଙ୍କ ସହିତ, ପୁରୀ ଜଗନ୍ନାଥ ମନ୍ଦିର ବି ବୁଲି ଯାଇଛି, ତାଙ୍କ ଘରକୁ ବି ଯାଇଛି। ତାଙ୍କ ଘରୁ ଗଲାବେଳେ ଓଢ଼ଣା ପକାଇବା ପାଇଁ ସେ ମୋତେ ଇଏ କରନ୍ତି, ଇନସିଷ୍ଟ କରନ୍ତି, ଓଢ଼ଣା ଦେଇ ରହ, ଗାଁ ଲୋକ ଭଲ ପାଇବେ। ହଁ, ଆମେ ଦୁଇ ଭଉଣୀ ଚାରି ଭାଇ, ମୋତେ ଯେତେବେଳେ ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି ସେ ମୋ ଭଉଣୀ ବାହା ହୋଇଯାଇଥିଲା। ତା ପୂର୍ବରୁ ସେ ମୋତେ ବହୁତ ସ୍ନେହ କରେ, ଆମେ ଦୁଇ ଭଉଣୀ ଥିଲୁ, ସେ ମୋତେ ମାଆ ଭଳିଆ ସ୍ନେହ ଦିଏ। ଏବେ ବି ମୋର ଅସୁବିଧା ସୁବିଧା ଭଲ ହେଲେ ମୁଁ ତା ସାଙ୍ଗେ ବେଶୀ ସେୟାର କରେ। ଆମେ ଯୁଆଡ଼େ ବୁଲି ଯାଉ ତା ସାଙ୍ଗେ, ମୁଁ ତାକୁ ନନେଲେ ମାନେ ମୋ ଟ୍ରାଭେଲ ମଜା ଆସେ। ତା ସହିତ ମୁଁ ସବୁ ସେୟାର କରେ। ଆଉ ତା ବାହାଘର ଯେତେବେଳେ ହେଲା, ଏଠି ବାପା ଥିଲେ ଆମ ପ୍ରତିଷ୍ଠିତ ଲୋକ ଏରିଆର, ତା ବାହାଘର ବେଳେ ଏରିଆରେ ସବୁଠୁ ବଡ଼ ଭୋଜି ହେଇଥିଲା ସେତେବେଳେ। ଆଉ ପ୍ରଥମେ ସେତେବେଳେ ୟୁଜ୍ ଆଣ୍ଡ୍ ଥ୍ରୋ ଗ୍ଲାସ୍ ନଥିଲା, କିଛି ନଥିଲା। ବାପା ୟୁଜ୍ ଆଣ୍ଡ୍ ଥ୍ରୋ ମାଟି ଗ୍ଲାସ୍ ବନେଇଥିଲେ, ମାନେ ସ୍ପେସିଆଲି ପାଣି ପିଇବା ପାଇଁ ଭୋଜିରେ। ୟୁଜ୍ ଆଣ୍ଡ୍ ଥ୍ରୋ ଯେହେତୁ ନଥିଲା, ଅର୍ଡ଼ର୍ କରିକି ବାପା ବନେଇଥିଲେ। ଆଉ ଏବେ ବି ଏ ଏରିଆର ଲୋକ ତା ସେ ବାହାଘର ଭୋଜି ମନେ ପକାଉଛନ୍ତି। ଭଲ ସମ୍ପର୍କ, ମୁଁ ସେୟାର କରେ ସବୁ ତା ସାଙ୍ଗରେ, ମୋର ଭଲ ମନ୍ଦ ଆଣିଲା ମୁଁ ତା ସାଙ୍ଗେ ସେୟାର କରେ। ତ ଆମେ ଦୁଇ ଜଣ ଯାକ ତ ଭଲ ସାଙ୍ଗ, ଜୀବନ ଦିଆ ଦୁଇ ସାଙ୍ଗ। ଆଉ ଟିକେ ଦିନେ ଡେରିରେ ଆସିଥିଲେ ହେରି, ସିଏ କିଏ ସୁରେଖା, ହଁ ଆସିଲେ ହେରି ଯେ ସାର ରାଗ ହେଲେ ଟିକେ, ସେତେବେଳେ ତ ଥିଲେ କୁମୁସରର ବ୍ରହ୍ମାନନ୍ଦ ଆଉ ଜଣେ ଦେବରାଜ ପଣ୍ଡା ଥିଲେ। ରାଗ ହେଲେ କହିଲେ ଆଉ ଏତେବେଳେ ଯାଇ କ'ଣ କରୁଥିଲ, ଆସିଲେନି କେ ମୋତେ, ତାଙ୍କୁ ସାର୍ଙ୍କୁ ଆଉ କିଛି କହିଲେନି। ମୁଁ ପଚାରିଲି ପଛରେ ଯେ କହିଲି ମାଛ ଟିକେ ଆଣିଥିଲି, ମାଛ ସେ ଆଣିଥିଲେ ଯେ ଟିକେ କ'ଣ କାହା କାଳି କରିଦେଇକି ଆସିଲି ବୋଲି ଡେରି ହେଇଗଲା। ସୁରେଖା ନାନୀ କହିଲା, ହଁ ମୋତେ କହିଲେ, ତାଙ୍କୁ ସାର୍ଙ୍କୁ କହିନାହାନ୍ତି, ସୁରେଖା ନାନୀ ତୋତେ କହିଲା। ଆଉ ଏଇ ସେ ଗୋଟା ମନେ ଅଛି। ଆଉ ଗୋଟେ ଯୋଡ଼େ ଏମିତି କଥା, ଖେଳୁ ତ ବୁଲୁ ସାଙ୍ଗସାଥି ହେଇକି, କିଣାକିଣି କରିକି ଖିଆଖି କରୁ। ଦାଦା ବଡ଼ ବାପା ଝିଅ ସତ, କିନ୍ତୁ ଆମର ମାନେ ଗୋଟିଏ ମା ବାପାର ପିଲା ଭଳିଆ ଆମେ ଚଳୁ। ଗୋଟିଏ ହେସରେ ଖାଏ ଶୋଇବୁ, ଗୋଟିଏ କଂସାରେ ଖାଇବୁ, ବାଡ଼ିଆ ପିଟା ମାଡ଼ଗୁଡ଼ି ସବୁ ହବୁ। ଆଉ ନାଇଁ ଏତେ ସ୍ନେହ, ଅତୁଳନୀୟ ସ୍ନେହ। ମୁଁ ଏବେ ବି ମୋ ନାନୀ କଥା ମୋର ମନେ ପଡ଼ିଗଲେ ମୋତେ କାନ୍ଦ ଲାଗୁଛି। ସିଏ ତାଙ୍କ ଦୁଃଖରେ ରହିଲେ ମୁଁ ତ ଗରିବ ଲୋକ, ତାଙ୍କର ସେମାନେ ଭଲରେ ରହୁଛନ୍ତି। ଆଉ ଆସିଲେ ବି ଯାଏ ନାନୀ ମୋ ଘରକୁ, ତା ବିବାହ ବ୍ରତ କଲେ ମୋତେ ଡାକେ। ସମ୍ପର୍କ ଆମର ଭଲ, ଏବେ ଭଲ ସମ୍ପର୍କ ବି ଅଛି। ଆଉ ସିଏ ତ ଦୂର ବାଟରେ ଅଛି, ଯେତେବେଳେ କାମ ପଡ଼ିଲେ, ବିବାହ ବ୍ରତ ହେଲେ, ଦେହ ବାବା ହେଲେ, ସିଏ ଆସୁଛି, ଆମେ ବି ଯାଉଛୁ। ତା ପୁଅ ବାହାଘରକୁ ଯାଇଥିଲି ଯେ ମୋର ଭାଇ ବାନ୍ତି ହୁଏ ଗ୍ୟାଷ୍ଟ୍ରିକ୍ ଯୋଗୁଁ ଗାଡ଼ିରେ ବସିଲେ, ତ ଆଉ ମୋତେ ନେଇକି ଗଲା ଯେ ତା ଘରକୁ, ତା ଶାଶୁ ଘର ଟିକେ ମୁଣ୍ଡିଆ ମାରିବାକୁ ତା ପୁଅ ବୋଉଙ୍କୁ ନେଇଗଲା। ମୋତେ ନେଇଥିଲା ଯେ ମୋର ବାନ୍ତି ହେଲା ଯେ ମୋତେ ଏମିତି କୋଳରେ ଶୁଆଇକି କମଳା କୋଲା କୋଲକେ ଖୁଆଇ ଦେଉଥାଏ ଭାଇ, ଏମିତି କୁ ମା ବି କରିବ ଟି, ଆମେ ମାଆକୁ ବି ଭୁଲି ଯାଇଛୁ ଏଭଳି ନା ମିଶି। ତା ପିଲାବେଳୁ ତାର ଚରିତ୍ର ଖୁବ୍ ସୁନ୍ଦର, ଆଉ ସେ ସମସ୍ତଙ୍କ ଭିତରେ ଆମେ ଯେତେ ପୁଅ ପିଲା ଥାଉ, ସେତେବେଳେ ଆମେ ପଢ଼ିଲା ବେଳେ ପୁଅ ପିଲା ଝିଅ ପିଲା ଭିତରେ ଆମର ଟିକେ ପ୍ରଭେଦ ଥିଲା। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ତା ପାଖରେ ପଢ଼ିଛି। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଭିତରେ ଆମେ ଯୋଡ଼େ ସ୍କୁଲ ପରିବର୍ତ୍ତନ କରିଛୁ। ପ୍ରଥମଠୁ ତୃତୀୟ ପର୍ଯ୍ୟନ୍ତ ହଳିଆ ସାହି LP ସ୍କୁଲରେ, ତାପରେ ଚତୁର୍ଥଠୁ ସପ୍ତମ ପର୍ଯ୍ୟନ୍ତ ବରହମପୁରା ମାଇନ ସ୍କୁଲରେ ଏମ୍ ସ୍କୁଲରେ ମୁଁ ତା ସାଙ୍ଗରେ ପାଠ ପଢ଼ୁଛି। ପରିବାର ଲୋକେ ତାଙ୍କୁ 1972 ମସିହା ମାର୍ଚ୍ଚ ମାସ 10 ତାରିଖରେ ଡକ୍ଟର ବୈକୁଣ୍ଠନାଥ କରଣଙ୍କ ସହ ବିବାହ କରିଥିଲେ। ସେ କାଳରେ କିଛି ଲୋକ ଏବେ ବି ସେ ବିବାହର ସ୍ୱତନ୍ତ୍ର ଆୟୋଜନକୁ ଭୁଲି ପାରିନାହାନ୍ତି। ଦୁଇଟି ପୋଖରୀର ମାଛ ଅଜସ୍ର ସୁସ୍ୱାଦୁ ବ୍ୟଞ୍ଜନ ମାଟିପାତ୍ରରେ ନିର୍ମିତ ଅତିଥିଙ୍କୁ ସତ୍କାର କରିଥିଲେ ବାପା। ବାପାଙ୍କ ଚାକର ବାକର ପୂର୍ଣ୍ଣ ଘରୁ ସିଧା ଯାଇ ନିପଟ ମଫସଲରେ କାଠ ଚୁଲିରେ ମାଟି ହାଣ୍ଡିରେ ରୋଷେଇ କରିବାର ଯାତ୍ରା ସହଜ ନଥିଲା, କିନ୍ତୁ ନିଜ ଦୃଢ଼ ମନୋବଳରେ ଘରର ବୋହୂ ହୋଇ ଆସି ସେ କେବେ ବୋହୂର ଘର କରି ବସିଲେ ଜଣାପଡ଼ିନଥିଲା। ସୁରେଖା ଘରେ ଜର୍ସି ଗାଈ ରଖି
କ୍ଷୀର ବିକ୍ରି କରି ସେ ପରିବାର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଥିଲେ। ଏଭଳି ବି ସମୟରେ ବିତାଇଛନ୍ତି ସେ। ସ୍ୱାମୀ ଅସୁସ୍ଥ ଥିବାବେଳେ ପାଖରେ ନା ଔଷଧ କିଣିବାକୁ ପଇସା ଥାଏ ନା ଲେମ୍ବୁ କିଣିବାକୁ। ଏଭଳି ଦୁସ୍ତ ଆର୍ଥିକ ପରିସ୍ଥିତିରେ ବି ଶାଶୁ ଶ୍ୱଶୁରଙ୍କ ସେବା, ଦିଅରକୁ ପାଖରେ ରଖି ପାଠ ପଢ଼ାଇବା, ବନ୍ଧୁ ବାନ୍ଧବଙ୍କ ସହ ଅସମୟରେ ସବୁ ପ୍ରକାର ସାହାଯ୍ୟ ଦେବାରେ ସେ କେବେ ଅବହେଳା କରିନଥିଲେ। ପରେ ତାଙ୍କ ଛୋଟ ଦୁନିଆର ଗୁଗୁଲ ଥିଲେ ସେ। ସତେ ଯେମିତି ତାଙ୍କୁ ସବୁ ଜଣାଥିଲା, ସଭିଙ୍କୁ ଆପଣାର କରି ରଖିବାର କଳା ତାଙ୍କୁ ଭଲ ଭାବେ ଜଣା। ସମସ୍ତଙ୍କୁ ନିଜ ସାଧ୍ୟ ମତେ ସାହାଯ୍ୟ କରିବାକୁ ପଛାନ୍ତି ନାହିଁ। ସେ ଏବଂ ତାଙ୍କ ପରିବାର ଥରେ ପୁରୀକୁ ଯାଇଥିଲେ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ଭିଡ଼ ପାଇଁ। ଏହି ଜନଗହଳିପୂର୍ଣ୍ଣ ସ୍ଥାନରେ ସେ ହଜି ଯାଇଥିଲେ। ପ୍ରବଳ ଭିଡ଼ ଭିତରେ ବହୁ ଖୋଜାଖୋଜି ପରେ ତାଙ୍କୁ ପାଇଥିଲେ। ଦିନକର କଥା, ତାଙ୍କ ଘରେ ରାତି ଅଧରେ ନିଆଁ ଲାଗିଯାଇଥିଲା। ତାଙ୍କ ଆଖି ସାମ୍ନାରେ ପୁରା ଗାଁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଗାଁରେ ସୃଷ୍ଟି ହୋଇଥିଲା ହାହାକାର। ଏହି ଘଟଣା ତାଙ୍କୁ ବେଶ ବିଚଳିତ କରିଥିଲା। 1982 ବାଙ୍କି ରେଣୁକା ଘାଇରେ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତିର ଅନୁଭୂତି ବି ଥିଲା ତାଙ୍କ ପାଇଁ ନିଆରା। ଏହି ଭୟଙ୍କର ବନ୍ୟା ସମଗ୍ର ସହର ଏବଂ ଅନେକ ତାଙ୍କ ଗାଁ ଚାରିପଟେ ପାଣି ଘେରି ରହିଥିଲା। ଚାରିଆଡ଼େ ସାପ ବୁଲିବା ସହ ଅନେକ ଲୋକଙ୍କୁ ସାପ କାମୁଡ଼ିଥିଲା। ତାଙ୍କ ପିତାଙ୍କ ଘର ଏକ ଉଚ୍ଚ ସ୍ଥାନରେ ଥିବାରୁ ସ୍ଥାନୀୟ ଲୋକେ ଆଶ୍ରୟ ନେଇଥିଲେ। ଏପରିକି ବାଙ୍କି କଲେଜ ଅଧ୍ୟାପକ ପରିବାରର ଶତାଧିକ ଲୋକ ତାଙ୍କ ଘରେ ଆଶ୍ରୟ ନେଇଥିଲେ। ସେ ବହି ପଢ଼ିବାକୁ ଭଲ ପାଆନ୍ତି। ତାଙ୍କ ଅଭିଜ୍ଞତା ଏବଂ ଅଭିବ୍ୟକ୍ତିକୁ ନେଇ ପୁସ୍ତକ ପାଇଁ କିଛି ଲେଖା ଲେଖିବାକୁ ସେ ଇଚ୍ଛା କରନ୍ତି। ମାଛ ବେସର ମାଂସ ମିଠା ରସଗୋଲା ତାଙ୍କ ମନପସନ୍ଦର ଖାଦ୍ୟ। ଧର୍ମେନ୍ଦ୍ର, ଅଜିତ ଦାସ, ହେମା ମାଳିନୀ, ମହେଶ୍ୱତା ରାୟ, ସୁରେଖାଙ୍କ ପସନ୍ଦର ଅଭିନେତା ଅଭିନେତ୍ରୀ, ମହମ୍ମଦ ରଫିଙ୍କ ଗୀତ ଶୁଣିବାକୁ ସେ ଭଲ ପାଆନ୍ତି। ତାଙ୍କ ଆତ୍ମନିର୍ଭରଶୀଳ ଏବଂ ସରଳତା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଖାଦ୍ୟର ରୁଚି ଅରୁଚି ନେଇ ସେ କେବେ ଅଶାନ୍ତି ହୁଅନ୍ତି ନାହିଁ। ସ୍ୱାମୀଙ୍କୁ ଜୀବନଠାରୁ ଅଧିକ ଭଲ ପାଆନ୍ତି। ବାହାଘର ତ 16 ବର୍ଷରେ ହେଇଗଲା। ବାପା ଆମର ବହୁତ ଭଲ ଶିକ୍ଷା ଦେଇଥିଲେ ସମସ୍ତଙ୍କୁ। ମୋତେ କହିଥିଲେ ତୁ କେବେ ବି ବଦନାମ କରିବୁନି ମୋତେ। ସେଥିପାଇଁ ମୁଁ ସବୁବେଳେ ପୁରା କସସ ହେଇକି ଚଳୁଥିଲି। ଆମ ଶାଶୁଘର ଟିକେ ମଫସଲ ଗାଁ, ଆଉ ମୁଁ ଆସିଥିଲି, ଟିକେ ଭଲରେ ଚଳୁଥିଲି, ତେଣୁ ଆସିକି କଷ୍ଟ କରିବାକୁ ପଡ଼ିଲା। ବହୁତ ବହୁତ କଷ୍ଟ କରିକି ଆଡ଼ଜଷ୍ଟ କରିକି ସେମାନଙ୍କ ସାଙ୍ଗରେ ଚଳିଲି। ଆମ ଶାଶୁଘର ନିପଟ ମଫସଲ ଗାଁ ହେଲା ବେଳକୁ ଟିକେ ଚଳିବା କଷ୍ଟ, କିନ୍ତୁ ମୋ ଶାଶୁ ମୋତେ ବହୁତ କୋପରେଟ୍ କରନ୍ତି। ମୋ ଶାଶୁ ବହୁତ ରୋଷେଇବାସ ସବୁ ହାତ ଧରିକି ଶିଖାଇ ଦେଇଛନ୍ତି। ମୁଁ ଯାହା କିଛି ଶିଖିଥିଲି କିନ୍ତୁ ମୋ ଶାଶୁ ସବୁ ଶିଖାଇଛନ୍ତି। ଆଉ ଆମ ଶାଶୁଘର ପରିବାର ବି ବହୁତ ଭଲରେ ଚଳୁଥିଲେ, ଖୁସିବାସିରେ ରହୁଥିଲେ। ସିଏ ବି ବହୁତ କଷ୍ଟ କରିଛନ୍ତି। ଆମେ ପରସ୍ପରକୁ ବହୁତ ସାଥି ଦେଇଛୁ। ମୋ ପିଲାବେଳେ ଆମେ ବି ବହୁତ ଭଲରେ ରହିଥିଲୁ। ବାପା ଆମର ଆମ ଗାଁରେ ସମସ୍ତଙ୍କଠୁ ବେଶୀ ପିଲାମାନଙ୍କୁ, ଆମ ଭାଇ ଭଉଣୀ 6 ଜଣ ଆମେ, କିନ୍ତୁ ସମସ୍ତଙ୍କୁ ଖୁସିରେ ରଖିଥିଲେ। ଆଉ ଭାଇମାନେ ସବୁ ପାଠ ପଢ଼ିଲେ। ମୁଁ 16 ବର୍ଷରୁ ବାହାଘର ହେଇଗଲା ମୋର। ମୋ ଭାଇ ଭଉଣୀ ଆମେ ସବୁ, ବାପା ସବୁଠୁ ଭଲ ଭଲ ଜିନିଷ ଆଣିକି ଦିଅନ୍ତି ଆମକୁ। ଆମେ ବହୁତ ଖୁସିରେ ରହିଥିଲୁ ପିଲାବେଳେ। ଗୋଟେ ଦିନରେ 4 ଟଙ୍କା 5 ଟଙ୍କା ଏମିତି ରୋଜଗାର ହୁଏ। ପିଲାମାନଙ୍କୁ ଖାଇବା ପିଇବା ଆମ ଶାଶୁଘର ଗାଁରୁ ଚାଉଳ ଆସେ, ବାପା ଘର ଗାଁରୁ ଚାଉଳ ଚୁଡ଼ା ଏସବୁ ଆସେ। ଆଉ ତାପରେ ଏମିତି କଷ୍ଟ କରିକି ପଢ଼େଇଛୁ।
1972 मसीहा जाए से बिहार सरकार सणपक्स रोग बिल पर टाटा हु अक्सफर्म सह मिसी 1500 टंका मासिक वेतन रे काम करथिले। निज शरीर असुस्थता एवं पारिवारिक चापर से चाकर छाड़ आसीथिले। 1979 मसीहा रे से तांको प्रथम बासगृह नयागढ़ निकटस्थ राजपाटना ग्राम रे किनी सेठे परिवार को थैथान करथिले। तलसाहे आमर जन सांग थिले ना जय कृष्ण साहू सीए नयागढ़ गोटे दुकान देखले लुगा दुकान ताकर गोटे जड़े संगात सी आस पढ़ुले ये रही गाँव में रही भाई जड़े पुह हो पाखे रहीकि सी कलेज पाठ पढ़ुले तार संगात से जय साहूर संगात से दीज हेटे मिशंती ତାଙ୍କର ସେଇ ସଙ୍ଗାତ ଜୟସାହୁଙ୍କ ସଙ୍ଗାତର ଗାଁର ହେଉଛନ୍ତି ଆମର ଏଇ ଡାକ୍ତର କର୍ଣ୍ଣବାବୁ ତାଙ୍କର ଗାଁର ସିଏ ଆଗରୁ ବାହାରେ ଥିଲେ ଉଠିଲେ ସେଠୁ ଭିଆରଏସ୍ ନେଇକିରି ଆସିକିରି ଗାଁରେ ଥିଲେ ଯେ ସିଏ ଜୟସାହୁଙ୍କ ସଙ୍ଗାତ ଭଗବାନ କର୍ଣ୍ଣ ସିଏ କହିଲେ ଯେ ଆମର ଗାଁରେ ଆମ ଗାଁର ଜଣେ ଡକ୍ଟର ସେ ଆସିଛନ୍ତି ବାହାରୁ ଆସିକିରି ଅଛନ୍ତି ଆଉ ସେ ଚାହୁଁଛନ୍ତି ଟିକେ ଜାଗା ଟିକେ ଆମ ଆମ ଗାଁରେ ଗୋଟେ ଡାକ୍ତର କାମ କରିବା କି ଡାକ୍ତର ରଖିବା କି ମୁଁ କହିଲି ପଚାରୁଛ କ'ଣ ଆମର ନିହାତି ଗୋଟେ ଡାକ୍ତର ଦରକାର ଆମର ଦୁଇଟା ସାହି ପ୍ରାୟ 600-700 ଘର ହେବେ ନିହାତି ଦରକାର ପଡ଼ୁଛି ଏଠୁ ଆମକୁ 6 କିଲୋମିଟର ଯିବାକୁ ପଡ଼ୁଛି ନୟାଗଡ଼ ଟିକେ କ'ଣ ହେଲେ ତେଣୁ ଆମେ ଡକ୍ଟରଟେ ରଖି ଭଲ ହୁଅନ୍ତା ନା ତାହେଲେ ଗୋଟେ ଜାଗା ଦେଖ ଆମେ ଜାଗା ଦେଖିଲୁ ଏଇଠୁ ଏଇ ଘରଠୁ ପ୍ରାୟ 3 ଘର ଛଡ଼ା ଗୋଟେ ଜାଗା ଖାଲି ପଡ଼ିଥିଲା ସେ ଜାଗାବାଲାକୁ ଆମେ କହିବାରୁ ସେ କହିଲେ ହଉ ଆସନ୍ତୁ ରୁହନ୍ତୁ ମୁଁ ଦେବି ଘର ଆକାରରେ ତାଙ୍କୁ ସେଠୁ ଧରିକି ଆମେ ଆସିଲୁ କହିଲୁ ଆମର ଏଠି ଆସ ଦେଖିବ ସେ ଘର ତୁମର ସୁବିଧା ରହିବା ପାଇଁ କି ନା ହଁ ଯେକୌଣସି ହେଲେ କିଛି ଯା ଆସେ ନାହିଁ ମୋର ଦରକାର ପେସେଣ୍ଟ ମୋ ସେବା କରିବା ହେଲା ମୋର କର୍ତ୍ତବ୍ୟ ତେଣୁ ମୁଁ ସେତିକି ମୋର ଦରକାର ଆଉ କିଛି ଦେବାର ନାହିଁ ହଉ ଠିକ୍ ଅଛି ସେ ତାଙ୍କୁ ଧରିକି ଆସିଲୁ ତାଙ୍କର ବୋର୍ଡ଼ ଗୋଟେ ଥିଲା ମୁଁ ଦୀର୍ଘ 75 ଡାକ୍ତର କରଣ ବାବୁଙ୍କ ସହିତ ପରିଚିତ ହେଲିଣି ତାଙ୍କର ନିଷ୍ଠାପର କର୍ମମୟ ଜୀବନ ମେଳାପି ବନ୍ଧୁବତ୍ସଳ ହିସାବରେ ଜଣେ ଉତ୍ତମ ଲୋକ ସିଏ ସୁନାଖେଳାରେ କ୍ଲିନିଂ କରି ତାଙ୍କର ପରିବାର ପୋଷଣ କରି ଆସିଛନ୍ତି ସିଏ ଜଣେ ମେଳାପି ଲୋକ ହୋଇଥିବାରୁ ସମସ୍ତଙ୍କ ସହିତ ଗ୍ରାମବାସୀ ସହିତ ଉତ୍ତମ ବୁଝାମଣା ସହିତ କାର୍ଯ୍ୟ କରି ଆସୁଥିଲେ ଏବେ ତ ବୟସ ହେଲାଣି ଆଉ ରିଟାୟାରମେଣ୍ଟ ସମୟ ତାଙ୍କର ହେଲାଣି ସେ ହିସାବରେ ସେ ଗ୍ରାମ ଗାଁ ଆମ ସହିତ ମିଳିମିଶିକି ଗ୍ରାମର ଉନ୍ନତିମୂଳକ କାର୍ଯ୍ୟରେ ଯୋଗ ଦେଇ କାମ ଦାମ କରୁଛନ୍ତି ଆଉ ସେ ଜଣେ ପରୋପକାରୀ ଲୋକ ସେହି ହିସାବରେ ଗ୍ରାମ ଲୋକମାନେ ତାଙ୍କୁ ଭାରି ଭଲ ପାଆନ୍ତି ସିଏ ଜଣେ ମେଡ଼ିସିନ୍ ସ୍ପେଶାଲିଷ୍ଟ ଲୋକ ହୋଇଥିବାରୁ ରାତି ଅଧରେ ମଧ୍ୟ ଗ୍ରାମବାସୀ ସହିତ ଭଲ ବୁଝାମଣା ରଖିକି ତାଙ୍କର ଟ୍ରିଟମେଣ୍ଟ କରିଥାନ୍ତି ଆଉ ଲୋକମାନଙ୍କ ସହିତ ତାଙ୍କର ଭଲ ବୁଝାମଣା ଭଲ ବ୍ୟବହାର ସେହି ହିସାବରେ ଜଣେ ଭଲ ବ୍ୟକ୍ତି ଅଟନ୍ତି ଆଉ ହାଇସ୍କୁଲରୁ ପଢ଼ିଲା ବେଳେ ସାଙ୍ଗସାଥିରେ ଚଳୁ ଅତି ଭଲ ଭଦ୍ର ନମ୍ର ଧୀର ସଦାବେଳେ ତାଙ୍କଠୁ ଭଲ କଥା ଶିଖିବାକୁ ପଡ଼ିବ ସିନା ମନ୍ଦ କଥା ନାହିଁ ସେ କାହା ସହିତ ବି କଳିକୋଳ କରନ୍ତିନି ତାଙ୍କର ଜୀବନକାଳ ଭିତରେ ଆମେ ଦେଖିବା ଭିତରେ ଆମେ ଚଳଣି ଭିତରେ ସେ କାହା ସହିତ କଳିତ କରାଳ କରନ୍ତି ନାହିଁ ଆଉ ଓବିଡ଼ିଏଣ୍ଟ ଗୁରୁମାନଙ୍କ କଥା ଅକ୍ଷର ଅକ୍ଷରେ ପାଳନ କରନ୍ତି ବାପା ମାଆଙ୍କୁ ଭଲ ବ୍ୟବହାର ଦେଖାନ୍ତି ସାନ ଭାଇମାନଙ୍କୁ ବି ଭଲ ବ୍ୟବହାର ଦେଖାନ୍ତି ଆମ ସାଙ୍ଗସାଥିରେ ଆମେ ଦିନକ ପାଇଁ କେହି ମୁହଁ ଫୁଲାଫୁଲି ହେଇନୁ ଏଇଭଳିଆ ପରିସ୍ଥିତିରେ ଆମେ ଚଳୁ ଆଉ ସେ ଆମେ ତ ମାଟ୍ରିକ ପରେ ଅନ୍ୟ ଧନ୍ଦା ଧରିଲୁ ସିଏ ତ ଡାକ୍ତରୀ ଧନ୍ଦା ଧରିଲେ ଭବିଷ୍ୟ ବହୁ ଦିନ ପରେ ପୁଣି ମେଳ ହେଲୁ ରାଜପାଟନାରେ ରାଜପାଟନା ତାଙ୍କ ପରିବାର ଆମ ପରିବାର ଭିତରେ ସମ୍ପର୍କ ଭଲ
ଚାରିଜଣ ଏବେ ସୁଦ୍ଧା ଯେତେବେଳେ ଦେଖିଲେ ଭାରି ଆଦର। କୌଣସି ଡାକ୍ତର ସେଠି ନଥିଲେ ଭିଲେଜ କୁଆକମାନେ ଆସିକି ସେଠି ମେଡ଼ିସିନ ସବୁ ଦିଅନ୍ତି ଏବଂ ଡାକ୍ତରଙ୍କ ଗୋଟେ ଆବଶ୍ୟକତା ଥିଲା ଯାହା ହେଉ ସେ ଆସିଲେ ସେଠି କ୍ଲିନିକ୍ ତାଙ୍କ ଷ୍ଟାର୍ଟ ହେଇଗଲା ଆସ୍ତେ ଆସ୍ତେ ବି ସରିଲେ। ତାଙ୍କର ଗୋଟେ ଲୋକପ୍ରିୟତାଟା ହିଁ ଆମ ଗାଁଟା ରାଜପଟନାଠୁ ତାଙ୍କ କ୍ଲିନିକ୍ଠୁ ଆହୁରି 2 କିଲୋ 2.5 କିଲୋମିଟର ଗାଁ ନାଁ ଗୁପ୍ତ ବୋଲି କିନ୍ତୁ ମୁଁ ସେଇଠି ଥିଲି ବୋଲି କା କ୍ଲିନିକ୍ ପାଖରେ ଆମର ଅଫିସ୍ଟା ଥାଏ ପଞ୍ଚାୟତ ଅଫିସ୍ ତେଣୁ ତାଙ୍କର ଆମର ସମ୍ପର୍କ ସୋ ମଚ୍ ବଢ଼ିଲା। ସିଏ ବି ନୂଆ ନୂଆକି ଆସିଥିଲେ ତାଙ୍କର ଏଠି କିଏ ଥିଲେ କି ରିଲେଟିଭ୍ କେହି ନଥିଲେ ଆସ୍ତେ ଆସ୍ତେ କିନ୍ତୁ ଲୋକ ଡକ୍ଟରଙ୍କର ଚାହିଦା ଥିଲା ଏବଂ ସିଏ ଗୋଟେ ଏମିତିଆ ଲୋକ ଏକଦମ ଜେଣ୍ଟିଲ ମାନେ ମିକ୍ସଡ କ୍ୟାରିୟର ଯାହା ସାଙ୍ଗରେ ବୋଲେ ତା ସାଙ୍ଗରେ ମିଶିପାରିବେ ଆଉ ରାଗ ଗୋଟେ ଜିନିଷ ତାଙ୍କର ନଥିଲା ବିଙ୍ଗ ଏ ଡକ୍ଟର ତାଙ୍କର ବି ଗୋଟେ ଇଗୋନେସ୍ ନଥିଲା ଡାକ୍ତରିଆ ଭାବ ଭଳିଆ ଯିଏକି ହି ଡାକିଲେ ଯେଉଁ ମୁହୂର୍ତ୍ତରେ ସେ ଯାଉଥିଲେ ଲୋକପ୍ରିୟତା ଆସ୍ତେ ଆସ୍ତେ ବଢ଼ିଲା ଏବଂ ସେଇ ଗାଁ କେବଳ ସେଇଠି 5-7 ଗାଁ ଯେଉଁ ଲାଗିକି ଆମ ପଞ୍ଚାୟତରେ ଥିଲା ସେଇଠି ମାନଧାତାପୁର ରାଜପାଟଣା ଏକ ରାଜପାଟଣା ମାନଧାତାପୁର ଲାଲସେଣା ବେଗୁନାଟଣା ଆପଣଙ୍କର ତଳପଟଣା ଏପଟେ ରଘୁନାଥ ପ୍ରସାଦ ଆମ ଗାଁ ଗୁପ୍ତ ବୋଲି ଗୋଡ଼ିଆଳି ଏଇଗୁଡ଼ାକ ଆସ୍ତେ ଆସ୍ତେ ସମସ୍ତେ ଯାଇକି ଡାକ୍ତର କିଏ ଜଣେ ଆସୁଛନ୍ତି ସିମ୍ପୁଲ ଲୋକ ତାପରେ ତାଙ୍କର ସେତେ ମନି ଓରିଏଣ୍ଟେଡ଼ ନଥିଲେ ସିଏ। ପରବର୍ତ୍ତୀ ସମୟରେ ସେ 1980ରୁ 2016 ପର୍ଯ୍ୟନ୍ତ ରାଜସୁନାଖଳାରେ ନିଜ ଘରୋଇ କ୍ଲିନିକ୍ରେ କାମ କରିଥିଲେ। ପଇସା କମାଇବା ନିଶାରେ ସହର ଅଭିମୁଖୀ ନ ହୋଇ ସ୍ଥିର କରିଥିଲେ ଗ୍ରାମାଞ୍ଚଳରେ ସେବା କରିବା ପାଇଁ। ସାଇକେଲ ବସ୍ ଯୋଗେ 25 କିଲୋମିଟର ଯିବା ଆସିବା କରିଥାନ୍ତି। ଜଣେ ଭଲ ଡାକ୍ତର ଭାବରେ ରାଜସୁନାଖଳା ଅଞ୍ଚଳରେ ସେ ବେଶ୍ ଖ୍ୟାତି ରହିଛି ତାଙ୍କର। ଆଜି ବି ଡକ୍ଟର କରଣ ସାର୍ କହିଲେ ସମସ୍ତେ ଜାଣନ୍ତି। ଆଜି ରାଜସୁନାଖଳାରେ କ୍ଲିନିକ୍ ନାହିଁ ସତ, ହେଲେ ଲୋକେ କ୍ଲିନିକ୍ ଏବଂ କରଣ ସାର୍ଙ୍କୁ ଲୋକେ ଖୋଜନ୍ତି। ନିଜର ସଚ୍ଚୋଟ ପରୋପକାରୀ ନିର୍ଲୋଭ ସ୍ୱଭାବ ପ୍ରବୃତ୍ତି ତାଙ୍କୁ ସାରା ଅଞ୍ଚଳରେ ପ୍ରସିଦ୍ଧ କରାଇପାରିଛି। ସବୁ ଆର୍ଥିକ ଶ୍ରେଣୀର ରୋଗୀଙ୍କ ପାଇଁ ସେ ସେବା ଯୋଗାଇ ପାରନ୍ତି। ଯିଏ ଯାହା ଫିସ୍ ଦେଲା ରଖନ୍ତି, ବହୁତ ଗରିବ ଲୋକ ଫିସ୍ ଦେଇ ନପାରି ଆଶୀର୍ବାଦ ଦେଇଯାଆନ୍ତି। ହଁ, ସେଇମାନଙ୍କ ଆଶୀର୍ବାଦ ତାଙ୍କ ଜୀବନକୁ ପ୍ରଭାବିତ କରିଛି। ମାନେ ରୋଗୀମାନଙ୍କର ମାନେ ସେ ପ୍ରପର୍ କେୟାର ନେଉଥିଲେ ଆଉ ତାଙ୍କ ସେବା ବି ଠିକ୍ କରୁଥିଲେ, ମେଡ଼ିସିନ ବି ଠିକ୍ ଦେଉଥିଲେ। ସିଏ ମାନେ ରୋଗୀମାନଙ୍କୁ ଯେଉଁ ଦେଖନ୍ତି, ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ କରନ୍ତି, ତାଙ୍କୁ କମ୍ ମେଡ଼ିସିନ ବି ଲେଖନ୍ତି ତାଙ୍କ ପାଇଁ, କିନ୍ତୁ ସିଏ ଯେଉଁ ମେଡ଼ିସିନ ଦିଅନ୍ତି ସେ ମେଡ଼ିସିନରେ ମାନେ ରୋଗୀ ବି ଭଲ ହୋଇଯାଆନ୍ତି। ଆମେ ଚାହୁଁଛୁ ସିଏ ଆଉ ଥରେ ସୁନାଖେଳା ଆସନ୍ତୁ, ଆମମାନଙ୍କ ମଧ୍ୟରେ ସେ ରହନ୍ତୁ, ଆମେ ସବୁବେଳେ ତାଙ୍କୁ ମନେ ପକାଉଛୁ। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ମାନେ ସମସ୍ତେ ବି ତାଙ୍କୁ ଭଲ ପାଆନ୍ତି। ସୁନାଖେଳା ଆଖପାଖ ଲୋକ ତଥା ମାନେ ଯେତେ ଦୋକାନୀ ସବୁ ଅଛନ୍ତି, ସୁନାଖେଳା ଭାଇମାନେ ବି ଅଛନ୍ତି, ଯେତେ ସବୁ ଲୋକ ଅଛନ୍ତି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ସେ ଚିରସ୍ମରଣୀୟ ହୋଇକି ରହିବେ ଆମ ଭିତରେ। କରଣ ସାର ଏଠି ଦୀର୍ଘ 35 ବର୍ଷ ହେଲା ଆସିଥିଲେ, ମୁଁ ତାଙ୍କୁ ଭଲ ଭାବେ ଚିହ୍ନିଛି। ଆମ ଦୋକାନକୁ ପ୍ରାୟ ଆସନ୍ତି ଆଉ ପ୍ରାୟ ମେଡ଼ିକାଲର ଲୋକମାନେ ଯାଆନ୍ତିନି, ସେମାନେ କରଣ ସାର୍ଙ୍କ ଉପରେ ନିର୍ଭର କରନ୍ତି। ତାଙ୍କ ମେଡ଼ିସିନରେ ପ୍ରାୟ ରୋଗ ଭଲ ହୋଇଯାଏ, ଲୋକମାନେ ପ୍ରାୟ ଅପେକ୍ଷା କରିକି ରହନ୍ତି କରଣ ସାର୍ଙ୍କୁ। ସେ ଲୋକମାନଙ୍କ ସହିତ ବହୁତ ମିଳାପି ଲୋକ, ଲୋକମାନଙ୍କ ସହିତ ମିଶନ୍ତି ଏବଂ ସମସ୍ତଙ୍କ ସହିତ ମିଶିକି ଯିବା ଆସିବା କରନ୍ତି ଏବଂ ପାଖରେ ଯେଉଁ ମେଡ଼ିକାଲ ଥାଏ ଲୋକମାନେ ଯାଆନ୍ତିନି, କରଣ ସାର୍ ଉପରେ ନିର୍ଭର କରନ୍ତି। ସେମାନେ ଆସିକି ଅପେକ୍ଷା କରନ୍ତି ବହୁତ ସମୟ ଏବଂ ତାଙ୍କ ମେଡ଼ିସିନ୍ରେ ତାଙ୍କର ନିରୋଗୀ ରହନ୍ତି। ଆମେ ଯାହା ଅଳ୍ପ ଯାହା ରୋଗ ହୁଏ ଆମେ ସାର୍ଙ୍କୁ ଅପେକ୍ଷା କରିଥାଉ ଏବଂ ଆମେ ମେଡ଼ିକାଲ ଦେଖିନୁ କରଣ ସାର୍ ଥିଲା ପର୍ଯ୍ୟନ୍ତ। ବୈକୁଣ୍ଠନାଥ କରଣ ମୁଁ ତ ଦେଖି ଆସୁଛି, ମୁଁ ପିଲାବେଳୁ ମୁଁ ତାଙ୍କୁ ଦେଖି ଆସୁଛି। ଦୀର୍ଘ 35-36 ବର୍ଷ କାଳ ଏଠି ସେମାନେ ରୋଗୀ ସେବା କରି ଚାଲିଲେ ଆଉ ବହୁତ ମେଳାପି, ବହୁତ ମିଷ୍ଟଭାଷୀ, ଭଲ ଡକ୍ଟର। ତାଙ୍କର ଅପରେସନ୍ ହେଣ ବହୁତ ଭଲ ଆଉ ରୋଗୀ ସେବାରେ ସେ ବହୁତ ନିପୁଣ। ଏଠି ରାଜସୁନାଖଳା CSC ହୋଇଥିଲେ ମଧ୍ୟ ତା ଉପରେ ବହୁତ ଲୋକ ନିର୍ଭର କରନ୍ତିନି, କରଣ ସାର୍ଙ୍କୁ ହିଁ ଖୋଜି ଖୋଜି ଆସନ୍ତି। ଆମର ଦୁଆରେ ବି ଅପେକ୍ଷା କରି ବସିଥାନ୍ତି, ମାନେ ପ୍ରାୟ ସକାଳ 50 ଖଣ୍ଡେ ରୋଗୀ ଅପେକ୍ଷା କରି ବସିଥାନ୍ତି। ଶୁଣନ୍ତୁ, ମୁଁ ଦେଖି ଆସିଛି ସେମାନେ ସେ ଟୋଟାଲ ରୋଗୀ ଫିସ୍ ଯେଉଁ କୁହନ୍ତି, ଡକ୍ଟରମାନେ ତ ଆଜିକାଲି ଯେଉଁ ପ୍ରକାର ନେଉଛନ୍ତି 500-300 ଏମିତି ନେଉଛନ୍ତି, ମୁଁ ଦେଖି ଆସିଛି 2 ଟଙ୍କାରୁ ହିଁ ସେ ରୋଗୀ ସେବା କରି ଆସିଛନ୍ତି। ତାଙ୍କର ଫିସ୍ ଥିଲା 2 ଟଙ୍କା,
ତାପରେ 5 ଟଙ୍କା ହେଲା କମ୍ ସେ କମ୍ ସେ 2-20 ମାନେ ଯିବା ସମୟରେ ମୁଁ ଦେଖିଲି 2016 ମସିହାରେ ସେ ଛାଡ଼ିଲେ ସେ ସମୟରେ ରୋଗୀ ସେବା ମାନେ 50 ଟଙ୍କା ତାନ ଥିଲା ଫିସ୍। ଦୁଇ ପୁଅଙ୍କୁ ଇଞ୍ଜିନିୟର ଆଉ ଝିଅକୁ ଉତ୍ତମ ଇଞ୍ଜିନିୟରଙ୍କ ସହ ବାହା ଦେଇପାରିଛନ୍ତି, ଯାହା ତାଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ କରାଇଛି। 2016 ମସିହା ପରେ ସେ ବର୍ତ୍ତମାନ ଯାଏ ନୟାଗଡ଼ ନିକଟସ୍ଥ SMT ହସ୍ପିଟାଲରେ ଡକ୍ଟର ଇନଚାର୍ଜ ହିସାବରେ କାମ କରିଆସୁଛନ୍ତି। ଏଠି ମଧ୍ୟ ଡକ୍ଟର କରଣଙ୍କ ଉପରେ ରୋଗୀମାନେ ଖୁସି ବ୍ୟକ୍ତ କରିଥାନ୍ତି। କମ୍ ପଇସାରେ ରୋଗୀଙ୍କୁ ସୁସ୍ଥ କରିବା ଡକ୍ଟର ବୈକୁଣ୍ଠନାଥ କରଣଙ୍କୁ ଏକ ନୂଆ ପରିଚୟ ଦେଇପାରିଛି। ତାଙ୍କ ପାଖକୁ ଯାଉଥିବା ରୋଗୀଟିଏ ଡକ୍ଟର କରଣଙ୍କ ବ୍ୟବହାରରେ ଖୁସି ହୋଇଯାଆନ୍ତି, ସତ ଯେମିତି ରୋଗ ଭଲ ହେଲା ପରି। କିନ୍ତୁ ତାଙ୍କର ଯେଉଁ ଟାଇମ୍ ଟେବୁଲ ଏକଦମ ପଞ୍ଚୁଆଲିଟି, ଯେମିତି ଡିଫେନ୍ସ ଭଳିଆ, ବାକି ପେସେଣ୍ଟ ସାଙ୍ଗରେ ଯେଉଁ କଥାବାର୍ତ୍ତା ହୁଅନ୍ତି ଏକଦମ ନରମ କଥାବାର୍ତ୍ତା, ମତଲବ ମେଡ଼ିସିନ 25% ନଦେଲେ ମଧ୍ୟ ବି କଥାରୁ ପେସେଣ୍ଟ ଅଧା ଭଲ ହୋଇଯାଏ, ଆଉ ଯଦି କିଏ କାନ୍ଦିକି ବି ଆସୁଥିବ ତାକୁ ଇଏ ବି ହସେଇ ଦିଅନ୍ତି। ବାକି ସବୁ ଷ୍ଟାଫ୍ ସାଙ୍ଗରେ ମିଶିକି ଚାଲନ୍ତି, ଆଉ କୌଣସି ମତଲବ ହସ୍ପିଟାଲ ପାଇଁ ମତଲବ ତାଙ୍କର ବହୁତ ଯୋଗଦାନ, କି କୌଣସି ରୋଗୀ ବି ଫାଲତୁ କେବେ ମେଡ଼ିସିନ ଦିଅନ୍ତିନି, ମାତ୍ର ତାଙ୍କର ସବୁଠୁ ମିନିମମ୍ ହେଉଛି 20-25 ଟଙ୍କାର ମେଡ଼ିସିନ। ଆଉ କେଉଁ ହସ୍ପିଟାଲରେ ଅଛନ୍ତି, ହସ୍ପିଟାଲ ପ୍ରଫିଟ୍ ପାଇଁ ଆମେ 5 ଟଙ୍କାର ମେଡ଼ିସିନ ଲେଖିଦେବା କି ଟେଷ୍ଟ ଫେଷ୍ଟ, ଇଏ ସବୁ ଆଲତୁ ଫାଲତୁ ନା କ'ଣ ନାହିଁ। ମାଛ ଭଜା, ଚୁନା ମାଛ ତରକାରୀ ଏବଂ ଅଣ୍ଡା ଅମଲେଟ୍, ଛେନାପୋଡ଼ ଆଦି ତାଙ୍କ ମନପସନ୍ଦର ଖାଦ୍ୟ। ଅଭିନେତା ଧର୍ମେନ୍ଦ୍ର, ବିଜୟ ମହାନ୍ତି, ଅଭିନେତ୍ରୀ ହେମାମାଳିନୀ, ଅପରାଜିତା ମହାନ୍ତିଙ୍କୁ ସେ ଖୁବ୍ ପସନ୍ଦ କରନ୍ତି। କିଶୋର କୁମାର ଏବଂ ବାପି ଲହରୀଙ୍କ ଗୀତ ଶୁଣିବାକୁ ପସନ୍ଦ କରନ୍ତି। ଶ୍ୱଶୁର ସ୍ୱର୍ଗତ ରଘୁନାଥ ଦେବତାଙ୍କୁ ନିଜ ଆଦର୍ଶ ମାନନ୍ତି ଏବଂ ଯାହାଙ୍କୁ ସେ ତାଙ୍କ ପାଠପଢ଼ା ସହ ଜୀବନଯାତ୍ରାରେ ସବୁବେଳେ ସହାୟକ ହୋଇଥିବାରୁ ଶ୍ରେୟ ପ୍ରଦାନ କରନ୍ତି। ଡାକ୍ତର ବୈକୁଣ୍ଠନାଥ କରଣଙ୍କ ଅନେକ ସାଙ୍ଗ ବହୁ ପ୍ରଶାସନିକ, ରାଜନୀତି ଏବଂ ସମାଜସେବା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ସ୍ୱର୍ଗତ ଇଞ୍ଜିନିୟର ବାନାମ୍ବର ଖଟେଇ 72 ବର୍ଷ ବୟସରେ ପରଲୋକ ହୋଇଛନ୍ତି। ନିଜର ସ୍ୱତନ୍ତ୍ରତା ପାଇଁ ଆଜି ବି ସେ ସମସ୍ତଙ୍କ ହୃଦୟରେ ଅଛନ୍ତି। ସେହିପରି ଡାକ୍ତର ବୈକୁଣ୍ଠନାଥଙ୍କ ଅନ୍ୟତମ ବନ୍ଧୁ ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ସେ ପ୍ରଶାସନିକ କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦନ କରିପାରିଥିଲେ, ଏପରିକି ରାଜ୍ୟ ପୋଲିସ ବିଭାଗରେ ଆଡିସନାଲ ଡିରେକ୍ଟର ଅଫ୍ ପୋଲିସ ପଦବୀରେ ବସିପାରିଥିଲେ। ଡକ୍ଟର ବୈକୁଣ୍ଠନାଥ କରଣ ଏବଂ ସୁରେଖା ଦେବୀଙ୍କ ଔରସରୁ 2 ପୁତ୍ର ଏବଂ ଗୋଟିଏ ଝିଅ ଜନ୍ମ ନେଇଛନ୍ତି। 1973 ମସିହାରେ ବଡ଼ ପୁତ୍ର ପ୍ରିୟଦର୍ଶୀ ଚନ୍ଦନ ଜନ୍ମ ହୋଇଥିବା ବେଳେ 1977 ମସିହାରେ ସାନ ପୁଅ ପ୍ରିୟବ୍ରତ କରଣ ଜନ୍ମ ହୋଇଛନ୍ତି। ଉଣେଇଶହ 1979 ମସିହାରେ ଝିଅ ପ୍ରିୟଦର୍ଶିନୀ ବନ୍ଦନା ଜନ୍ମ ହୋଇଛନ୍ତି। 1979 ସମସ୍ତେ ନିଜ କର୍ମକୁ ନେଇ ବେଶ୍ ଖୁସି ଅଛନ୍ତି। ଏଇ ଦେଖୁନାହାନ୍ତି କିପରି ହସ ଖୁସିରେ ପରିବାର ଲୋକେ ସମୟ ବିତାଉଛନ୍ତି।
ଦର୍ଶକ ବନ୍ଧୁ, ଦେଖିଲେ ତ ଡାକ୍ତର ବୈକୁଣ୍ଠନାଥ କରଣଙ୍କ ଜୀବନଯାତ୍ରା କେତେ ସଂଘର୍ଷପୂର୍ଣ୍ଣ ଥିଲା। ଏକ ନିପଟ ମଫସଲି ଗାଁରୁ ଡାକ୍ତର ହେବାର ସ୍ୱପ୍ନ ପୂରଣ ହେଲା। ଅଦମ୍ୟ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଯୋଗୁଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରାଯାଇପାରେ, ଆଉ ଏହାର ନିଚ୍ଛକ ଉଦାହରଣ ଡାକ୍ତର ବୈକୁଣ୍ଠନାଥ କରଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ପିଲାବେଳର ସ୍ୱପ୍ନ ପୂରଣ ହେଲା ଏବଂ ନିଜ ଅଦମ୍ୟ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଯୋଗୁଁ ସେ ନିଜ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ଡାକ୍ତର ହୋଇପାରିଲେ, ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ପରିବାରକୁ ଅତି ସୁନ୍ଦର ଭାବେ ଗଢ଼ି ତୋଳିଲେ। ତେବେ ସମୟ ହୋଇଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।